स्तुते तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरे प्रिये वाञ्छकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिस्वरूप दामोदर स्वामिनिते नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिते नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा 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 हरे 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 राम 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 हरे हरे। नीलाचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। जय जगन्नाथ बलदेव सुभद्रा महारानी की। पूर्णिमा माता जी आप उड़िया समझ जाएंगे ना? पूरा क्लास पूरा उड़िया में रहेगा? हिंदी में बोलिए। उड़िया में बोलेंगे तो आप समझ पाएंगे, बाद में लास्ट में थोड़ा हिंदी में बता देंगे, फिर हाँ समझ जाएंगे। आता है लेकिन थोड़ा थोड़ा ज्ञान उतना ज्यादा नहीं समझ में आता है ना। आज हम আজি आम जगन्नाथ लीला महात्म्य कौन, विशेषतः श्रीक्षेत्र पुरी धाम रे कौन महात्म्य से विषय रे विशेष आलोचना करिया प्रथम अध्याय रे। तेणुकरी चैतन्य भागवत अंत्य द्वितीय अध्याय 366 रु 379 ते सब श्लोक वर्णित अछि, जाकि तो जगन्नाथपुरी महात्म्य स्कंद पुराण रे वर्णित जा अछि तार विशेष भाव चैतन्य भागवत रे वर्णित अछि। कौन अछि? सेई स्थाने आमर गोप्य पुरी सेई स्थान शिव আজি तम स्थाने से पुरीर मर्म मोर केही नाही जाने सिंधु तीरे बटमूले नीलाचल नाम क्षेत्र श्री पुरुषोत्तम अति रम्य स्थान अनंत ब्रह्मांड काले जेते बेले संघारे तेबे मध्य से स्थानर किछि करिते ना पारे सर्वकाले तेई स्थाने आमार बास प्रतिदिन आमार भोजन हुए ताथी ते स्थानर प्रभाव योजन दश भूमि ताहारे बसिथिबा समस्त जंतु कीट कृमि सबुकु देखंती चतुर भुज देव गण भुवन मंगल करी
କହନ୍ତି ଯେ ସ୍ଥାନ ନିଦ୍ରାତେ ଓ ଯେ ସ୍ଥାନେ ସମାଧି ଫଳ ହୁଏ ଶୟନ ପ୍ରଣାମ ଫଳ ଯଥା ବେଦ କହେ ପ୍ରଦକ୍ଷିଣା ଫଳ ପାଏ କରିଲେ ଭ୍ରମଣ କଥା ମାତ୍ର ଯେଉଁଠି ହୁଏ আমার স্তবন সে স্থানে নাহি যম দণ্ড অধিকার আমি করি ଭଲ ମନ୍ଦ ବିଚାର ସବାର ତା ଓଡ଼ିଆରେ ଅନୁବାଦ ଅଛି ୟାର ବଙ୍ଗାଳୀ ଯୋଉ ବଙ୍ଗଳା ଶ୍ଲୋକ ମଧ୍ୟ ପଢିପାରିବା। ତେବେ ଭଗବାନଙ୍କର ଯୋଉ ବିଶେଷ ଶ୍ରୀକ୍ଷେତ୍ର ପୁରୀ ଧାମ ଅବସ୍ଥାନର ମାହାତ୍ମ୍ୟ ସେଇ ସ୍ଥାନେ ଆମର ପରମ ଗୋପ୍ୟ ପୁରୀ କୋଉଠାରେ ଶ୍ରୀକ୍ଷେତ୍ର ଧାମ କଥା କହୁଛନ୍ତି ଯୋଉଟା ଏଠି ତାଙ୍କର ପରମ ଗୋପ୍ୟ ପରମ ମାନେ କଣ ଶ୍ରେଷ୍ଠ ଗୋପ୍ୟ ମାନେ ଯାହା ଗୁପ୍ତ ରହିଛି ପରମ ଗୋପ୍ୟ ପୁରୀ ସେ ସ୍ଥାନେ ଶିବ ଆଜି ତୋମ ସ୍ଥାନେ ସେ ପୁରୀର ମର୍ମ ମୋର କେହ ନାହିଁ ଜାଣେ ଶିବଜୀଙ୍କୁ କହୁଛନ୍ତି ଯେ ୟାର ମହିମା କେହି ଜାଣି ନାହାନ୍ତି ସିନ୍ଧୁତୀରେ ବଟମୂଳେ ନୀଳାଚଳ ନାମ ସିନ୍ଧୁତୀରେ ଅର୍ଥାତ୍ ସମୁଦ୍ର କୂଳରେ ବଟମୂଳେ ଯୋଉ ବିରାଟ ବଟ ବୃକ୍ଷ ରହିଛି ଯାହାକି ପ୍ରଳୟରେ ମଧ୍ୟ ନଷ୍ଟ ହୁଏ ନାହିଁ କଳ୍ପ ବୃକ୍ଷ ଯୋଉଠି ଯାଇକି ସୂତା ବାନ୍ଧୁଛ ବିଭିନ୍ନ ପ୍ରକାର କାମନା ପୂରଣ କରିବା ପାଇଁ ସେଇ କଳ୍ପବଟ ମୂଳରେ ଯେଉଁ କଳ୍ପବଟ ମୂଳରେ ଯୋଉ ରହିଛି ଧାମ ଯୋଉ ମନ୍ଦିର ରହିଛି ସେ ସମୁଦ୍ର କୂଳରେ ତାର ନାମ କଣ ନୀଳାଚଳ ଯାହାର କ୍ଷେତ୍ର ସେ କ୍ଷେତ୍ରକୁ କହୁଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ର କାହିଁକି ନା ସେଠି ଜଗନ୍ନାଥ ପୁରୁଷ ମଧ୍ୟରେ ଉତ୍ତମ ତାଙ୍କର ଅନ୍ୟ ନାମ ପୁରୁଷୋତ୍ତମ ବିରାଜମାନ କରୁଛନ୍ତି ତା ଅତି ରମ୍ୟ ସ୍ଥାନ ବହୁତ ସୁନ୍ଦର ସ୍ଥାନ ଅନନ୍ତ ବ୍ରହ୍ମାଣ୍ଡ କାଳେ ଯଖନ ସଂଘାରେ ଯେତେବେଳେ ସମସ୍ତ ଅନନ୍ତ ବ୍ରହ୍ମାଣ୍ଡ ଗୋଟିଏ ବ୍ରହ୍ମାଣ୍ଡ ଅନନ୍ତ ବ୍ରହ୍ମାଣ୍ଡ ଯେତେବେଳେ ସଂଘାର ହେଇଯାଉଛି ସେ ସମୟରେ ମଧ୍ୟ ତାର ସଂଘାର ହୁଏ ନାହିଁ କାହାର ତାର ଅନ୍ତ ହୁଏ ନାହିଁ କଳ୍ପବଟ ବୃକ୍ଷ ଏବଂ ନୀଳାଚଳ ଧାମର ତେବେ ତବୁ ସେ ସ୍ଥାନରେ କିଛି କରିତେ ନପାରେ ସେ ସ୍ଥାନର କିଛି କ୍ଷତି କରିପାରେ ନାହିଁ କିଏ ପ୍ରଳୟ ଜଳ ସର୍ବକାଳେ ସେଇ ସ୍ଥାନେ ଆମର ବସତି ଅର୍ଥାତ୍ ଜଗନ୍ନାଥ ସବୁ ସମୟରେ ସେଠି ବିରାଜମାନ କରୁଛନ୍ତି ଜଗନ୍ନାଥ ବ୍ରହ୍ମାଙ୍କର ପୁରା 100 ବର୍ଷ ଆୟୁଷ ରେ ବିରାଜମାନ କରନ୍ତି 50 ବର୍ଷ ନୀଳମାଧବ ରୂପରେ ଆଉ 50 ବର୍ଷ ଜଗନ୍ନାଥ ରୂପରେ ତେଣୁ 50 ବର୍ଷ ଯୋଉ ନୀଳାଚଳରେ ବିରାଜମାନ କରନ୍ତି ନୀଳମାଧବ ରୂପରେ ସେ ସମୟରେ କେବଳ ଦେବତା ମାନେ ତାଙ୍କୁ ପୂଜା କରିପାରୁଥିଲେ ତେଣୁକରି ସେ ସମୟରେ ପରମ ଗୋପ୍ୟ ଥିଲା ଯୋଉ ପରମ ଗୋପ୍ୟ କଥା କୁହାହଉଛି ସେ ସମୟରେ ସମ୍ପୂର୍ଣ୍ଣ ଗୋପ୍ୟ ଥିଲା ଏବେ ବି ଗୋପ୍ୟ କାହିଁକି ନା ଭକ୍ତି ନଥିଲେ ସେ ଯୋଉ ହୃଦୟରେ ଶ୍ରଦ୍ଧା ସୃଷ୍ଟି ହବନି କି ତାକୁ ସେ ସୁବିଧା ସୁଯୋଗ ମିଳିବନି କି ସେ ବୁଝିପାରିବନି ଯେ କେତେ ମହାନ ଶ୍ରୀକ୍ଷେତ୍ର ପୁରୀ ଧାମ ଯଦି ତମେ ଜାଣିବ ଶ୍ରୀକ୍ଷେତ୍ର ପୁରୀ ଧାମ କେତେ ମହାନ ତାହେଲେ ନିଶ୍ଚିତ ଭାବେ ଦର୍ଶନ କରିବାକୁ ଯିବ କି ନାହିଁ ତାହେଲେ ଯେତିକି ଲୋକ ଯାଉଛନ୍ତି ସେ ମହାନତା ଜାଣିପାରି ଯାଉଛନ୍ତି ଅଥବା ସୌଭାଗ୍ୟବଶତ ଯାଉଛନ୍ତି ଅନ୍ୟମାନେ ଯେ ଯାଇପାରୁନାହାନ୍ତି ଅର୍ଥାତ୍ ମହାନତା ବୁଝିପାରୁନାହାନ୍ତି ଏ ଯାଏଁ ଏ ନା ନାହିଁ ଯଦି ମହାନତା ଟା ବୁଝିପାରିଛନ୍ତି ତାହେଲେ ହୃଦୟ ଶ୍ରଦ୍ଧା ଆସିବ ନା ଶ୍ରଦ୍ଧା କୋଉଠି ଆସେ ଶ୍ରଦ୍ଧା ଆସେ ଜ୍ଞାନରୁ ଆଉ କୃପାରୁ ଜ୍ଞାନ ହିଁ ନାହିଁ ଶ୍ରଦ୍ଧା ବା ଲଭତେ ଜ୍ଞାନ ଶ୍ରଦ୍ଧା ଜ୍ଞାନରୁ ଆସେ ଜ୍ଞାନ ବି ଶ୍ରଦ୍ଧାରୁ ଆସେ ଶ୍ରଦ୍ଧା ହେଲେ ଜଣେ ସାଧୁ ଶାସ୍ତ୍ର ପ୍ରତି ସାଧୁଗୁରୁ ଶାସ୍ତ୍ର ପ୍ରତି ଆଗ୍ରହ ଜନ୍ମ ତେଣୁ ପରମ ଗୋପ୍ୟ ମାନେ ଶାସ୍ତ୍ରରେ ତ ଅଛି କିନ୍ତୁ ସେ ବ୍ୟକ୍ତି ପାଇଁ ପରମ ଗୋପନୀୟ ହେଇକି ରହିଛି ନୁହଁ ସେ ବ୍ୟକ୍ତି ଦର୍ଶନ କରିବାକୁ ଯାଇପାରୁନି ଦୁର୍ଭାଗ୍ୟ ତେଣୁକରି ପ୍ରଥମ 50 ବର୍ଷ ସମ୍ପୂର୍ଣ୍ଣ ଗୋପନୀୟ ଅନ୍ୟମାନେ ଜାଣି ପାରୁନଥିଲେ କେବଳ ଦେବତା ମାନେ ଆସିକି ଦର୍ଶନ କରିପାରୁଥିଲେ ଅନ୍ୟ କେହି ଦର୍ଶନ କରିପାରିବେନି ପ୍ରଥମ 50 ବର୍ଷ ନୀଳମାଧବ ସ୍ୱରୂପରେ
ଦ୍ୱିତୀୟ 50 ବର୍ଷରେ ସମସ୍ତଙ୍କ ପାଇଁ ଜଗନ୍ନାଥ ଦର୍ଶନୀୟ, କିନ୍ତୁ ଦର୍ଶନ କରିପାରୁନାହାନ୍ତି ସମସ୍ତେ। କିଏ କହିବେ ମୁଁ ତ ହିନ୍ଦୁ ନୁହଁ, ମୁଁ ଦର୍ଶନ କରିପାରିବିନି। ନାଇଁ, 8 ଦିନ ଆସୁଛନ୍ତି ବାହାରକୁ, 15 ଦିନ ଯାତ୍ରା ଭିତରେ କୁହନ୍ତି। ଅତି କମରେ 8 9 ଦିନ ତ 9 ଦିନ ଯାତ୍ରା, 9 ଦିନ ବାହାରେ ରହିଲେ, ତାପରେ ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥରେ ରହୁଛନ୍ତି। ତେଣୁକରି ରଥରେ ତ ଭଗବାନ ଦର୍ଶନ କରିପାରିବ। ତା ଛଡା ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ସ୍ନାନ ମଣ୍ଡପରେ ବିରାଜମାନ ହୁଅନ୍ତି, ବଡଦାଣ୍ଡ ଯୋଉଠି ଛିଡା ହେଲେ ବି ଦର୍ଶନ କରିପାରିବ। ତାହେଲେ ତଥାପି ବି କେତେକ ହତଭାଗା ଅଛନ୍ତି ସେମାନେ ଦର୍ଶନ କରିପାରୁନାହାନ୍ତି। ସେମାନଙ୍କ ପାଇଁ ଗୋପନୀୟ ନା ନାହିଁ? ଜଗନ୍ନାଥ ଥିଲେ ବି, ଆଉ ଶାସ୍ତ୍ରରେ ବର୍ଣ୍ଣନା ହେଇଥିଲେ ବି, ମହିମା ତାଙ୍କ ଭିତରେ ପ୍ରବେଶ କରିପାରୁନା। ଆଉ କେତେ ଜଣ ଯାଉଛନ୍ତି, ମହିମା ଜାଣିନାହାନ୍ତି। ଆଉ କେତେ ଜଣ ଯାଉଛନ୍ତି, ଜଗନ୍ନାଥଙ୍କ ମହିମା ଜାଣି ପାରୁନାହାନ୍ତି। ଆଉ କେତେବେଳେ ଯାଉଛନ୍ତି, ଜଗନ୍ନାଥ ଦର୍ଶନ କରୁଛନ୍ତି, ଭାବୁଛନ୍ତି ଜଗନ୍ନାଥ ହଉଛନ୍ତି କାଠର ବିଗ୍ରହ, କାଠର ପ୍ରତିମା ବୋଲି ଜ୍ଞାନ କରୁଛନ୍ତି। ଏସବୁ କଣ ସେମାନଙ୍କର ହତଭାଗ୍ୟ ବୋଲି କୁହାଯିବନି? ଶାସ୍ତ୍ରରେ ଥାଇ ମଧ୍ୟ ସେ ସେମାନଙ୍କ ପ୍ରତି ଗୁପ୍ତ ନା? ବୁଝିପାରୁଛ ନା ନାଇଁ? ଶାସ୍ତ୍ରରେ ଗୋପନୀୟ କଣ? ଯେ ପର୍ଯ୍ୟନ୍ତ ଜଣେ ତାର ଚିତ୍ତ ଏବଂ ଚିତ୍ତ ବୃତ୍ତି ମାଧ୍ୟମରେ, ବୁଦ୍ଧି ବା ଇନ୍ଦ୍ରିୟ ମାଧ୍ୟମରେ ଗ୍ରାହ୍ୟ ନ କରିପାରିଛି, ଚିତ୍ତ ବୃତ୍ତି ବୁଦ୍ଧି ଗ୍ରାହ୍ୟମ ଇନ୍ଦ୍ରିୟମ, ଏହା ମାଧ୍ୟମରେ ସେ ଯେତେବେଳେ ଗ୍ରହଣ ନ କରିପାରିଛି, କାରଣ ଏ ଇନ୍ଦ୍ରିୟ ଗୁଡିକ ଅତିମାତ୍ରାରେ ମାୟା ଆସକ୍ତ। ଯେହେତୁ ମାୟା ଆସକ୍ତ, ସେଥିପାଇଁ ଭଗବତ ସନ୍ନିଧାନ, ଯୋଉଟା କି ସତ୍ ଚିତ୍ ଆଉ ଆନନ୍ଦମୟ, ସେ ବୃତ୍ତି ଗୁଡିକୁ ବୁଝିବା ତା ମଧ୍ୟରେ ସମ୍ଭବ ନୁହଁ। ମାୟା ଆସକ୍ତ ବ୍ୟକ୍ତି ଚିନ୍ମୟ ସତ୍ତାର ଅନୁଭବ କରିବା ସମ୍ଭବ ନୁହଁ। କିନ୍ତୁ ଜଗନ୍ନାଥପୁରରେ ସ୍ୱତନ୍ତ୍ର କୃପା ରହିଛି। ସ୍ୱତନ୍ତ୍ର କୃପା କଣ ରହିଛି? ଚର୍ମ ଚକ୍ଷୁରେ ଦର୍ଶନ କରିପାରିବ ପରବ୍ରହ୍ମଙ୍କର। ଚର୍ମ ଚକ୍ଷୁରେ ମାନେ ଏଇ ଚକ୍ଷୁରେ ଦର୍ଶନ କରିପାରିବ। ଦର୍ଶନ କଲେ ତାର କୃପା ରହିଛି। ଯାହା ଆମର ଅଭାବ ରହିଛି, ଯୋଉଥିପାଇଁ ଆମେ ଭଗବାନଙ୍କୁ ଅନୁଭବ କରିପାରୁନାହାନ୍ତି, ସେଟାକୁ ଦୂର ହେଇଯିବ ଯଦି ଆମେ ଶ୍ରଦ୍ଧାପୂର୍ବକ ଦର୍ଶନ କରିବା ଆରମ୍ଭ କରିବା। ଚର୍ମଚକ୍ଷୁରେ ଦର୍ଶନ ଆଉ ଅନ୍ତର୍ଚକ୍ଷୁରେ ଦର୍ଶନ ଦୁଇଟା ଭିନ୍ନ ଦର୍ଶନ। ଚର୍ମଚକ୍ଷୁରେ ଦର୍ଶନ କରିବାକୁ କିଛି ଫଳ ନାହିଁ, ଅଛି। ଚର୍ମଚକ୍ଷୁ ଯଦି ଦର୍ଶନ ନ କରିବ, ଅନ୍ତର୍ଚକ୍ଷୁରେ ଦର୍ଶନ କରିପାରିବ କେମିତି? ତେଣୁକରି ଅନ୍ତର୍ଚକ୍ଷୁରେ ଦର୍ଶନ କରିବାର ପାହାଚ ହଉଛି ଚର୍ମଚକ୍ଷୁରେ ଦର୍ଶନ। ପ୍ରଥମେ ତ ଚର୍ମଚକ୍ଷୁରେ ଦର୍ଶନ କର। ଏ ଚର୍ମଚକ୍ଷୁରେ ହିଁ ଦର୍ଶନ ପାଉନା, ତାହେଲେ ଅନ୍ତର୍ଚକ୍ଷୁରେ କେମିତି ଦର୍ଶନ କରିବ? ହଁ, ସେମିତି ଉନ୍ନତ ଭକ୍ତି ଆଗରୁ ଯଦି ତୁମ ହୃଦୟରେ ସେ ସୁକୃତି ସବୁ ସଞ୍ଚୀଭୂତ ହେଇକି ରହିଛି, ସୁକୃତି ବଳରେ ତମେ ଜଗନ୍ନାଥଙ୍କୁ ସ୍ମରଣ ଆଣିପାରୁଛ, ଯୋଉଠି ଥାଇକି ବି ଜଗନ୍ନାଥଙ୍କ ସେବା କରିପାରୁଛ, ଭକ୍ତି କରିପାରୁଛ, ଏତେ ଉନ୍ନତର କଥା। ପୂର୍ବ ଜନ୍ମ କରିଥିବା ଭଜନର ବଳରେ ତମେ ଏ ଜନ୍ମରେ ତାହା ସ୍ମରଣ କରିପାରୁଛ, ଦୂରରେ ଥିଲେ ବି। ସେ ତ ଯୋଉଠି ଥିଲେ, ଭକ୍ତ ଯଦି ଅନ୍ତର୍ଚକ୍ଷୁରେ ସ୍ମରଣ କଲା, ସେ ଯୋଉଠି ଥିଲେ ତ ସେଇଠି ତା ପାଇଁ ପୁରୀଧାମ ପ୍ରକଟ ହେଇଯିବେ। ବୁଝିପାରୁଛ ନା? ତେଣୁକରି ଅନ୍ତଃଚକ୍ଷୁରେ ଦର୍ଶନ କରିବା କିଏ କରନ୍ତି? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ନ ସନ୍ତୋଷ ସदैବ ହୃଦୟ ସୁବିଲେ କହନ୍ତି। ତେବେ ଏଇ ସେ ଯୋଉ ପ୍ରଥମ କଥାଟା ଥିଲା ଯେ ପରମ ଗୋପ୍ୟ, କେମିତି ପରମ ଗୋପ୍ୟ? ଶାସ୍ତ୍ର ରହିକି ମଧ୍ୟ ଆଜି କଳି ଯୁଗରେ ସବୁଠାରୁ ଅଧିକ କୃପାମୟ ଯଦି ବ୍ୟବସ୍ଥା ଆମେ ଖୋଜିବା, ତାହେଲେ ହଉଛି ଶ୍ରୀକ୍ଷେତ୍ର ପୁରୀ ଧାମରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ। କିନ୍ତୁ ଦେଖ, ଲୋକମାନଙ୍କର ଭାଗ୍ୟ ଏତେ ମନ୍ଦ ଯେ ସେ ଏତେ କଳିର ବିଭିନ୍ନ ସନ୍ତାପରେ ବ୍ୟସ୍ତ, ଏବଂ ସେ ସନ୍ତାପ ଗୁଡିକୁ ସମାଧାନ କରିବାରେ ସେମାନେ ବ୍ୟସ୍ତ। ଯେ ଏଟା ହେଲାନି, ସେଟା ହେଲାନି, ଏଟା କେମିତି ଠିକ କରିବି? ବହୁତ ଜଞ୍ଜାଳ, କଳିର ବିଭିନ୍ନ ଜଞ୍ଜାଳ ରହିଛି, ନୁହେଁ କି? ସେ ଭାବୁଛି ଜଞ୍ଜାଳର ସମାଧାନ କରିଦବ, ନୁହେଁ? ଆମେ ଭାବୁଛନ୍ତି ଆମେ ଏସବୁ ଜଞ୍ଜାଳ ଗୁଡା ସମାଧାନ କରିଦବା, ଆଉ ସେଇ ପ୍ରୟାସରେ ଆମର ସମସ୍ତ ସମୟ ଗୁଡାକ ନଷ୍ଟ କରିପାରୁଛନ୍ତି। ହେଇଯାଉଛି ସମାଧାନ ନା ହେଇପାରିବ? ବୁଝିହେଲା? ତେଣୁ ଏଇଆ ହେଉଛି ଗୋପନୀୟ, ପରମ ଗୋପ୍ୟର ଆଉ ଅର୍ଥ କଣ କି? ଏହା ହେଉଛି ତାର ପରମ ଗୋପନୀୟ। ମାୟା ଦ୍ଵାରା ପ୍ରତିହତ ହୋଇ ଆମେ ପରମ ସତ୍ୟକୁ ବୁଝିବାର ପ୍ରୟାସ କରିପାରୁନାହାନ୍ତି। ତେବେ ପ୍ରତିଦିନ ଭଗବାନ ସେଠି ଭୋଜନ କରନ୍ତି। ସେ ସ୍ଥାନର ପ୍ରଭାବ 10 ଯୋଜନ ବ୍ୟାପିଛି। 10 ଯୋଜନ କେତେ କିଲୋମିଟର? ଗୋଟେ 10 ଯୋଜନ ହଉଛି ପାଖାପାଖି 120 କିଲୋମିଟର। ଗୋଟେ ଯୋଜନା ଆପଣଙ୍କର ପାଖାପାଖି 12 କିଲୋମିଟର।
12 କିଲୋମିଟର ଅର୍ଥାତ୍ ଗୋଟେ ଯୋଜନ ପାଖାପାଖି 4 ମାଇଲ। ଗୋଟେ ମାଇଲ ପାଖାପାଖି 3 କିଲୋମିଟର। ବୁଝିଗଲେ ଧର। ଖାଲି କଳ୍ପବଟ ବୃକ୍ଷ ଗୋଟେ ମାଇଲ ବିସ୍ତୃତ। 3 କିଲୋମିଟର କଳ୍ପବଟ ବୃକ୍ଷ। ଏବେ ତମେ ଟିକେ ଛୋଟ ଦେଖୁଛ, କିନ୍ତୁ ସେ ସମୟରେ ଯେଉଁ ସମୟରେ ବିଦ୍ୟାପତି ଆସିଥିଲେ ସେ ସମୟରେ 3 କିଲୋମିଟର ବ୍ୟାପିଥିଲା। ଆଉ ଉଚ୍ଚତା କେତେ ଥିଲା? ଉଚ୍ଚତା ଅନେଇଥିବ ଆକାଶକୁ ଏମିତି ଦେଖା ହଉଥିବ, ଆକାଶ ସହିତ ମିଶି ଯାଉଥିଲା, ନଭଶ୍ଚୁମ୍ବୀ। ବୁଝିପାରୁଛ ନା? କଳ୍ପବଟ ଗଛକୁ ଏମିତି ଉପରକୁ ଅନେଇଥିବ, ଦେଖା ହଉଥିବ, ଗଛର ଅନ୍ତ ଦେଖା ହବନି। ସେ ହଉଛି କଳ୍ପବଟ ବୃକ୍ଷ। ତେଣୁକରି ଏହିପରି ବ୍ୟାପ୍ତ ହଉଛି ଶ୍ରୀକ୍ଷେତ୍ର ପୁରୀ ଧାମରେ ନୀଳାଚଳ ଧାମ। ତାହାତେ ବସଏ ଯତ ଜନ୍ତୁ କୀଟ କୃମି। ସେଠାରେ ଯେଉଁ କୀଟଟେ ମଧ୍ୟ, କୃମିଟେ ବି ହଉ, କୀଟ ହଉ, ପଶୁ ହଉ, ପକ୍ଷୀ ହଉ, ସବାରେ ଦେଖାଏ ଚତୁର୍ଭୁଜ ଦେବଗଣେ। ସମସ୍ତଙ୍କର 4ଟା ହାତ ଅଛି। ପକ୍ଷୀର ବି 4ଟା ହାତ ଅଛି। ସେ ତାର ତ ବିଶେଷ ପ୍ରମାଣ ରହିଛି ଦ୍ୱିତୀୟ ଅଧ୍ୟାୟରେ ସ୍କନ୍ଦ ପୁରାଣର, ଯେ କେମିତି ଗୋଟେ କୁଆ ଆସି ରୋହିଣୀ କୁଣ୍ଡ ଜଳରେ ପଡି ଚତୁର୍ଭୁଜ ରୂପ ଧାରଣ କଲା। ସେଟା ଆମେ ଦେଖିପାରୁନାହାନ୍ତି ହେଲା। ଆପଣ ଦେଖିପାରୁନାହାନ୍ତି ଯେ ପୁରୀ ଧାମବାସୀ ମାନଙ୍କର 4ଟା ହାତ ଅଛି ବୋଲି, ଦେଖିପାରୁଛନ୍ତି? କିନ୍ତୁ ଦେବତାଗଣ ମାନେ ଦେଖିପାରିବେ। ଆପଣ କାହିଁ ଦେଖିପାରୁନାହାନ୍ତି? କାହିଁକି ନା ଆପଣଙ୍କର ଅନ୍ତର୍ଦୃଷ୍ଟି ଖୋଲିନି। ସେ କହୁଛନ୍ତି କିଏ ଦେଖିପାରିବେ ନା, ସବାରେ ଦେଖ ଏ ଚତୁର୍ଭୁଜ ଦେବଗଣେ। ଶ୍ରୀକ୍ଷେତ୍ର ପୁରୀ ଧାମରେ ବାସ କରୁଥିବା ପଶୁ ପକ୍ଷୀ ମାନେ ମଧ୍ୟ ଚତୁର୍ଭୁଜଧାରୀ। ବିଦ୍ୟାପତି ନବମ ଅଧ୍ୟାୟରେ ପଢୁଥିଲେ। ବିଦ୍ୟାପତି ଯେତେବେଳେ ପ୍ରବେଶ କରୁଛନ୍ତି, ସେ ଦେଖୁଛନ୍ତି ଯେ ଶ୍ରୀକ୍ଷେତ୍ର ପୁରୀ ଧାମରେ ଯୋଉ ସବୁ ଦେବଗଣ, ମାନେ ଯୋଉମାନେ ସବୁ ବ୍ରାହ୍ମଣ ମାନେ ସବୁ ପୂଜା କରୁଛନ୍ତି, କ୍ଷେତ୍ରର ଅନ୍ୟାନ୍ୟ ସମସ୍ତ କ୍ଷେତ୍ରବାସୀ ମାନେ ସମସ୍ତଙ୍କର ଚତୁର୍ଭୁଜ। କାରଣ ପ୍ରେମ ରୂପକ ଅଞ୍ଜନ ସେ ଧାରଣ କରି ମାୟାର ପର୍ଦାକୁ ହଟେଇ ଦେଇଛନ୍ତି। କେତେଟା ପର୍ଦା ଆମ ଆଗରେ ଅଛି? 2ଟା ପର୍ଦା ଅଛି। ଗୋଟେ ହଉଛି ଯୋଗମାୟାର, ଆଉ ଗୋଟେ ହଉଛି ମହାମାୟାର। ମହାମାୟାର ପରଦା ହଉଛି ମାୟାକୃତ। ତାହେଲେ ଭଗବାନଙ୍କୁ କେହି ଜାଣିପାରନ୍ତିନି। କାହିଁକି ନା ସେ ଯୋଗମାୟା ଦ୍ଵାରା ନାହଂ ପ୍ରକାଶ ସର୍ବସ୍ୱ ଯୋଗମାୟା ସମାବୃତ। ଆଉ ଗୋଟେ କଣ ରହିଛି ନା ମାୟା ଯବନିକା ଅଛନ। କୁନ୍ତୀ ମହାରାଣୀ ପ୍ରାର୍ଥନାରେ କହୁଛନ୍ତି ମାୟା ଯବନିକା ଆମ ଆଖି ଆଗରେ ପଡିଛି। ମାୟା ଯବନିକା ଅର୍ଥାତ ମାୟା ଭୋଗ ଦୃଷ୍ଟିରେ ଆମେ ସବୁଗୁଡା ଦେଖୁଛନ୍ତି। ଆମର ଦୃଷ୍ଟିଟା ଭୋଗ ଦୃଷ୍ଟି। ସେ ନୁହଁ, ସବୁ ଯାକ ଦେଖୁଛନ୍ତି ମୋର କଣ ଫାଇଦା ହବ, ମୋର କଣ ଲାଭ ହବ, ମୁଁ ଏଠିକି ଆସିଛି ମତେ କଣ ମିଳିବ। ଏମିତି ମନ୍ଦିରରେ କିଏ ଆସି ଭାଗବତ କଥା ହେଇଛି ମତେ କଣ ମିଳିବ, ମୋର ଗୋଟେ ଯୋଉ ଅସୁବିଧାଟା ଅଛି ଭଲ ହେଇଯିବ, ଯୋଉ ଚାକିରିଟା ଅଛି ସେଟା ଟିକେ ଭଲ ହବ, ନହେଲେ ଚାକିରିଟା ଯିବନି। ଭାଗବତ କଥାକୁ ଆସିକି ଏଇ ଉଦ୍ଦେଶ୍ୟରେ ଭାଗବତ କଥା ବି ମନ ଭିତରେ ରହୁଛି ନା ସଟଲ। ହଁ ହଁ, ମୁଁ ଗଲେ ଯଦି ଭାଗବତ କଥା ଶୁଣିବି ତାହେଲେ ମୋର ଏଇଟା ମଙ୍ଗଳ ହବ, ଏ ଅମଙ୍ଗଳ ଗୁଡାକ ଦୂର ହବ। ସବୁଠି ସ୍ୱାର୍ଥ ନାହିଁ। ତାହେଲେ ଆମ ଦୃଷ୍ଟିଟା କି ଦୃଷ୍ଟି? ଭୋଗ ଦୃଷ୍ଟି। ସବୁଠି ଆମେ ଭୋଗ, କେମିତି ନିଜ ଇନ୍ଦ୍ରିୟ ଭୋଗ କରିବା, ସେଇ ଦୃଷ୍ଟି ଗୁଡାକ ସବୁବେଳେ ଆମେ ଖୋଜି ବୁଲୁଛନ୍ତି। ସତ୍ୟ ଦୃଷ୍ଟି କୋଉଠି ଆସିବ? ବାସ୍ତବ ଦୃଷ୍ଟି ହବା ଦରକାର ଯେ କେମିତି ନିଜ ଇନ୍ଦ୍ରିୟ ଦ୍ଵାରା ଭଗବାନଙ୍କୁ ଭୋଗ ପ୍ରଦାନ କରିବା। ପ୍ରତ୍ୟେକ ଯୋଉଠି ଫୁଲଟେ ଦେଖିଲେ ଏ ଫୁଲଟା ଭଗବାନଙ୍କ ଚରଣରେ ମୁଁ ନେଇକି ଅର୍ପଣ କରିବି, ଏ ଭାବନା ଆସୁଛି? ଆସୁଛି କି? ଆସୁଛି? ଯେତିକି ଯେତିକି ଆସୁଛି ସେତିକି ଭକ୍ତ ହେଲା। ଆମର ଯେତିକି ଆସୁଛି ଆମେ ସେତିକି ଭକ୍ତ। ଯାହା କିଛି ଦେଖିବ ଚୌଦିକେ ଦେଖ ନା ଦେଖ ତାର ମୂର୍ତ୍ତି, ସର୍ବତ୍ର ହଏ ତାର ଇଷ୍ଟ ଦେବ ସ୍ମୃତି। ଚତୁର୍ଦିଗରେ ଦେଖିବ, ଯାହା କିଛି ଦେଖିବ ସେ ସବୁଠି ଇଷ୍ଟର ସ୍ମରଣ କରିବ ଏବଂ ସବୁ କିଛି ଇଷ୍ଟଙ୍କର ବୋଲି ଜାଣିବ। ସବୁ କିଛି ଇଷ୍ଟଙ୍କ ସେବାରେ ଲାଗିବ। ଇଷ୍ଟ କିଏ? ଇଷ୍ଟ ହେଲେ ଭଗବାନ। ତେଣୁକରି ଚତୁର୍ଦିଗ ଦେଖିଲେ ବି ଚତୁର୍ଦିଗରେ କଣ ଦେଖିବ ନା ଇଷ୍ଟ ଦେବଙ୍କୁ ଦେଖିବ। ଚୌଦିକେ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହଏ ତାର ଇଷ୍ଟ ଦେବ ସ୍ମୃତି। ତେଣୁକରି ଏହିପରି ଯେ ପୁରୀର ଧାମବାସୀ ଗଣ କି ବୃନ୍ଦାବନର ଧାମବାସୀ ଗଣ କି ନବଦ୍ୱୀପ ଧାମର ଗୌଡ଼ ବୃନ୍ଦାବନେ ନୀଳାଚଳେ ଭେଦନା ଦେଖିବ, ସବୁ ସମାନ। କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ମଧ୍ୟରେ ଉଭୟ ଗୌଡ଼ ଦେଶ ଅଛି, ବୃନ୍ଦାବନ ମଧ୍ୟ ଅଛି। ବୃନ୍ଦାବନ ମଧ୍ୟରେ ବି ଶ୍ରୀକ୍ଷେତ୍ର ଅଛନ୍ତି,
ଏବଂ ଗୌଡ଼ ଦେଶ ଅଛନ୍ତି। ଗୌଡ଼ ଦେଶରେ ମଧ୍ୟ ବୃନ୍ଦାବନ ଅଛନ୍ତି, ନୀଳାଚଳ ଅଛନ୍ତି। ଯାଇଛ ବୃନ୍ଦାବନ, ଦେଖିଛ ନା ଜଗନ୍ନାଥଙ୍କୁ? ପରିକ୍ରମା ମାର୍ଗରେ ଗଲେ ଦେଖିବ ଜଗନ୍ନାଥ ମନ୍ଦିର। ସେମିତି ଏଠି ଗୌଡ଼ ଦେଶରେ ଦେଖିବ ରାଜାପୁରୀ ଜଗନ୍ନାଥ। ଗୌଡ଼ ଦେଶରେ ଯୋଉ ରାଜାପୁରୀ ଜଗନ୍ନାଥ, ଯୋଉ ରକ୍ତ ଭାଉ କଳା ପାହାଡ ଯାହା କୁହନ୍ତି, ଯେତେବେଳେ ଆକ୍ରମଣ କରିଥିଲା ସେଇ ସମୟରେ, ହଁ ସେଇ ସମୟରେ ପୂଜାରୀ ମାନେ, ବିଶେଷତଃ ଶବର ପୂଜାରୀ ମାନେ ଜଗନ୍ନାଥଙ୍କୁ ନେଇ ଯାଇଥିଲେ, ଯୋଉ ଦଇତାପତି ମାନେ, କେତେ ଜଣ ବଂଶଜ, ଦଇତାପତି ବଂଶଜ ନେଇକି ରାଜାପୁରରେ ତାଙ୍କୁ ଜଗନ୍ନାଥଙ୍କୁ ରଖିକି ପୂଜା କରିଥିଲେ। ସେଇ ଜଗନ୍ନାଥ ସେଇଠି ପ୍ରଥମେ ପୂଜା ପାଇଛନ୍ତି। ଆଠଗଡ଼ ନୁହଁ, ତମର ରାଜାପୁର କହୁଛି, ମାନେ ଏଟା ହଉଛି ନବଦ୍ୱୀପ କଥା କହୁଛି। ସୀମନ୍ତ ଦ୍ୱୀପ, ସୀମନ୍ତ ଦ୍ୱୀପ, ସେଇ ଦ୍ୱୀପରେ ଜଗନ୍ନାଥଙ୍କୁ ପୂଜା କରିଥିଲେ କିଏ? ଦଇତାପତି ମାନେ, ଯୋଉ ସମୟରେ କଳାପହାଡ଼ ଆକ୍ରମଣ କରିଥିଲେ। ସେ ତାପରେ ଜଗନ୍ନାଥଙ୍କ ସେଇଠୁ ଅପ୍ରକଟ ହେବା ପରେ ପୁଣି ନଦୀରେ ଯାଉଥିଲେ, ଜଣେ ନଦୀରେ ଭାସି ଯାଉଥିଲେ, ସ୍ୱପ୍ନାଦେଶ ହେଲେ ଜଣଙ୍କ ଠାରେ, ଜଣେ ଭକ୍ତଙ୍କ ଠାରେ ଲାଗିଲେ, ସେ ଭକ୍ତ ତାଙ୍କୁ ଆଣିଲେ, ସେଠୁ ସେଇ କାଠରୁ ପ୍ରକଟ ହେଲେ ଜଗନ୍ନାଥ। ତେଣୁକରି ନବଦ୍ୱୀପରେ ସାକ୍ଷାତ ଶ୍ରୀକ୍ଷେତ୍ରପୁରୀ ଧାମ ଅଛନ୍ତି ସବୁ ସମୟରେ। ତେଣୁକରି କ୍ଷେତ୍ର ଯେ ଧାମ, ଏଇ ତିନିଟି ମୁଖ୍ୟ ଧାମ, ଯୋଉଠି ବୃନ୍ଦାବନ ଆଉ ଗୌଡ଼ ଦେଶ ବା ନବଦ୍ୱୀପ, ମାୟାପୁର ଆଉ ନୀଳାଚଳ, ଏ ତିନୋଟି ଗୋଟେ ଧାମରେ ଅନ୍ୟ ତିନି ଧାମ ପାଇବ। ଯେକୌଣସି ଗୋଟେ ଧାମରେ ଅନ୍ୟ ତିନି ଧାମ ପ୍ରାପ୍ତ ହେବ। ସେଥିପାଇଁ ଧାମର ମହିମା ଏହା ଯେ ସେଠି କେବଳ ଶୟନ କଲେ, ଶୟନେ ପ୍ରଣାମ ଫଳ ଯଥା ବେଦ କହେ। ସେଠି କେବଳ ଶୟନ କଲେ ଆପଣଙ୍କୁ ପ୍ରଣାମର ଫଳ ମିଳୁଛି। ପ୍ରଦକ୍ଷିଣ ଫଳ ପ୍ରାୟ କରିଲେ ଭ୍ରମଣ। ଇତସ୍ତତ ହେଇକି ଏଠି ସେଠି ଗୋଟେ ବୁଲାବୁଲି କଲେ ମଧ୍ୟ ଆମକୁ କାହାର ଫଳ ମିଳିବ? ପରିକ୍ରମାର ଫଳ ମିଳିବ। ବୁଝିଲେ? ତେଣୁକରି ସେଠି ଯଦି ଯଦି ଶୟନରେ ବା ନିଦ୍ରାରେ ଯାଆନ୍ତି, ତାହେଲେ ସମାଧିର ଫଳ ପ୍ରାପ୍ତ ହବ। ଆଉ ଯଦି କେହି କିଛି ବି କଥା ହୁଅନ୍ତି ଶ୍ରୀକ୍ଷେତ୍ରପୁରୀ ଧାମରେ, କଥା ମାତ୍ରେ ଭଗବାନଙ୍କର ସ୍ତବ ଗାନ, ଭଗବାନଙ୍କ ସ୍ତୁତି ଗାନ, ଯେମିତି ବ୍ରହ୍ମ ସଂଗୀତ ଆଦି ସ୍ତୁତି କରିକି ଆମେ ଭଗବାନଙ୍କୁ ପ୍ରସନ୍ନ କରନ୍ତି, ସେଇ ସବୁ ସ୍ତୁତିର ଫଳ ପ୍ରାପ୍ତ ହବ ଶ୍ରୀକ୍ଷେତ୍ରପୁରରେ କେବଳ କଥାବାର୍ତ୍ତା ହେଲେ। ଯେଉଠାରେ ଯମର କୌଣସି ଦଣ୍ଡର ଅଧିକାର ନାହିଁ, ଯମ କାହାକୁ ଦଣ୍ଡ ଦେଇପାରିବେନି ସେଠି। ପ୍ରାଣୀ ମାତ୍ରରେ ଭଲ ମନ୍ଦ ବିଚାର କରିବାର ଅଧିକାର କେବଳ ପୁରୁଷୋତ୍ତମ ଜଗନ୍ନାଥ, ମାତା ଲକ୍ଷ୍ମୀଙ୍କର ଅଛି ସେଠି। ତେଣୁକରି ଏଇ କ୍ଷେତ୍ରରେ ଯେଉଁମାନେ ବାସ କରନ୍ତି, ତାଙ୍କର ଏଇ ଭାଗ୍ୟ ଯେ ତାଙ୍କୁ କୌଣସି କର୍ମଫଳ ଲାଗେ ନାହିଁ। ସମସ୍ତ ପ୍ରାଣୀ ବୈକୁଣ୍ଠ ମୂର୍ତ୍ତି ଭାବେ ଦେଖାଯାନ୍ତି, ଚତୁର୍ଭୁଜ ସ୍ୱରୂପ ଦେଖାଯାନ୍ତି, ଏବଂ ପୂର୍ବ ଜନ୍ମର ସମସ୍ତ କର୍ମଫଳରୁ ସେମାନେ ମୁକ୍ତ। ଏଠି ଦେହ ତ୍ୟାଗ କରିଲେ ମାୟା ଜଗତରୁ ମୁକ୍ତି ମିଳିବା ନିଶ୍ଚିତ। କୋଉଠାରେ? ସେଠି କ୍ଷେତ୍ରପୁରୀ ଧାମରେ। ଯମରାଜଙ୍କର ଏଠି କିଛି ବିଚାର କରିବାର ଆବଶ୍ୟକତା ନାହିଁ। ଯିଏ ବି ପ୍ରାଣୀ ତାଙ୍କର ବିଚାର ନିଜେ ଶ୍ରୀକୃଷ୍ଣ କରନ୍ତି। ଏଠି ଶୋଇବା ସମୟରେ ବା ଶୟନ କରିବା ସମୟରେ, ଚାଲିବା ସମୟରେ ପ୍ରଦକ୍ଷିଣ କରିବାର ଫଳ ପ୍ରାପ୍ତ ହୁଏ। ତେଣୁ ସମୁଦାୟ 13ଟି ଯେଉଁ ମୁଖ୍ୟ ମହାତ୍ମ୍ୟ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ସେଗୁଡା ଆମେ କହିଲେ। କଣ ପ୍ରଥମ ନା, ଏଇ କ୍ଷେତ୍ର ପୁରା 120 କିଲୋମିଟର ବିସ୍ତୃତ। 120 କିଲୋମିଟର ବିସ୍ତୃତ ଅର୍ଥାତ୍ ସମୁଦ୍ର ମଝିରେ ବି କ୍ଷେତ୍ର ଯାଇଛି। ଏପଟେ ତମର ଭୁବନେଶ୍ୱର, ସେପଟେ ତମର ଯୋଉ ସେପଟେ କଣ କୋଣାର୍କ ପଟୁ, ସେପଟକୁ ଗଲେ 60 କିଲୋମିଟର ଯାଏ, ପଛପଟେ ଏପଟେ ଯୋଉ ସାତପଡା ଆଡକୁ, ଏପଟକୁ 60 କିଲୋମିଟର। ପୁରା ପରିଧି ଦେଖିକି ଏସବୁ ଗୁଡାକ, ସବୁ ଗୁଡାକ ହଉଛି ଆମର ଶ୍ରୀକ୍ଷେତ୍ର ପୁରୀ ଧାମ। ଇଏ ଆମର ବଙ୍ଗୋପସାଗର କୂଳରେ ପୂର୍ବ ଦିଗରେ ବାଲୁକା ରାଶିର ନୀଳ ପର୍ବତ ରହିଛି। ଏବେ ଚଟକ ପର୍ବତ ରହିଛି, ଯୋଉଟା କି ଚୈତନ୍ୟ ମହାପ୍ରଭୁ କଣ କରିଥିଲେ? ଗୋବର୍ଦ୍ଧନ ରୂପରେ ଲୀଳା ସ୍ମରଣ କରିଥିଲେ। ସେଠି ଯୋଉମାନଙ୍କ ଦର୍ଶନ ହେବ, ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ, ଏଇଟା ନିଶ୍ଚିତ। ଏବଂ ପରମେଶ୍ୱର ଶ୍ରୀକୃଷ୍ଣ ଏଠି ନିତ୍ୟବାସ କରନ୍ତି। ତେଣୁକରି ଏଇ ଯୋଉ କ୍ଷେତ୍ର ସବୁଠାରୁ ଉତ୍ତମ କ୍ଷେତ୍ର, ପୁରୁଷୋତ୍ତମଙ୍କର କ୍ଷେତ୍ର। ପରମେଶ୍ୱର ଏଠି କେବେ ଛାଡିକି ଯାଆନ୍ତିନି।
ଗୋଲକ ଏବଂ ଦ୍ୱାରକାର ସମସ୍ତ ଲୀଳା ଏକାଠି ପ୍ରକାଶିତ ହୁଏ। ଗୋଲକରେ ଯେଉଁ ମାନେ ବୃନ୍ଦାବନ ଯେ ସବୁ ଲୀଳା ଗୁଡିକ ହୁଏ ଏଠି ପ୍ରକାଶିତ ହୁଏ। ଆଉ କଣ ହୁଏ ଦ୍ୱାରକାର ଯେ ସବୁ ଲୀଳା ତା ମଧ୍ୟ ପ୍ରକାଶିତ ହୁଏ। ସୃଷ୍ଟିର ପ୍ରଳୟ ବେଳେ ମଧ୍ୟ ଏଇ ଧାମ ଅବିନାଶୀ ରହିଥାଏ। ଏଇ ଧାମ ବିଷୟରେ ଯେଉଁ ଜ୍ଞାନ ଶାସ୍ତ୍ରରେ ଯଦିଓ ବର୍ଣ୍ଣିତ ଅଛି କିନ୍ତୁ ଭଗବାନଙ୍କର ମାୟା ଦ୍ଵାରା ସୁରକ୍ଷିତ ରହିଛି। ବୁଝିପାରୁଛ ସେ କଥା କହୁଥିଲି ସେତେବେଳେ। ଶାସ୍ତ୍ର ତ ସବୁ ରହିଛି କିନ୍ତୁ ଆମର ଯୋଉ ଭୋଗ ଦୃଷ୍ଟି ଅଛି ସେଇ ଭୋଗ ଦୃଷ୍ଟି କାରଣରୁ ଆମେ ସେ ଧାମ ର ବିଶେଷ ମାହାତ୍ମ୍ୟ ମୋ ହୃଦୟରେ ପ୍ରକଟିତ ହଉନି, ଆଗ୍ରହ ହଉନି ଦର୍ଶନ କରିବା ପାଇଁ ଯିବା ପାଇଁ। ମାୟା ଯେତେ ବାନ୍ଧିକି ରଖିଛି ଯୋଉ ଭୋଗ ବୃତ୍ତିରେ ୟାକୁ ଛାଡିକି ସେଠିକି ଯିବା ପାଇଁ ଆମର ଇଚ୍ଛା ହିଁ ହଉନି। ବୁଝିଲା, ତେଣୁ ମାୟା ଦ୍ଵାରା ଗୁପ୍ତ ରହିଛି। ଆଉ କଣ ହେଇଛି ନା ଗୋଟିଏ ସମୟ ନିଶ୍ୱାସ ନେଲେ ଏହି ଧାମ ରେ ଖାଲି ଗୋଟେ ନିଶ୍ୱାସ, ତମେ ଗୋଟେ ମିନିଟରେ କେତେଟା ନିଶ୍ୱାସ ନଉଛ? 72 ଥର ଅତି କମରେ ନର୍ମାଲ ଟା, ବେଳେ ବେଳେ ଅଧିକା ବି ଦୌଡ଼ିଲେ ଅଧିକା ହବ। ତାହେଲେ ଗୋଟିଏ ନିଶ୍ୱାସରେ ଗୋଟେ ଅଶ୍ଵମେଧ ଯଜ୍ଞର ଫଳ ପ୍ରାପ୍ତ ହେଇଗଲା। ନ ଚାଲିକି ବି ଖାଲି ନିଶ୍ୱାସ ନେଲା ବେଳକୁ। ବୁଝି ହଉଛି? ଆଉ କଣ ନା ଏଠି କୌଣସି କର୍ମଫଳ ଲାଗିବ ନାହିଁ। ଆମକୁ କୌଣସି କର୍ମଫଳ ଲାଗିବ ନାହିଁ। ସମସ୍ତ ପ୍ରାଣୀ ବୈକୁଣ୍ଠ ମୂର୍ତ୍ତି ଭାବରେ ଦେଖାଯାଆନ୍ତି। ତେଣୁ ଏଠି ଦେହ ତ୍ୟାଗ କଲେ ନିଶ୍ଚିତ ଭାବରେ ମୁକ୍ତ ହବ। ଯମଙ୍କର ଏଠି କୌଣସି ଅଧିକାର ନାହିଁ। ଏଠି ଶୟନ କଲେ, ଚାଲିଲେ, କଥା କହିଲେ ସବୁଠାରେ ଆମକୁ ପ୍ରଦକ୍ଷିଣର ଫଳ ମିଳେ। ତେଣୁକରି ଏପରି ମହାନ ଧାମ ଶ୍ରୀକ୍ଷେତ୍ର ପୁରୀ ଧାମ। ଆମେ ବିଶେଷ ଭାବରେ ଯୋଉ ପ୍ରଥମ ଅଧ୍ୟାୟରେ କଣ କଣ ବର୍ଣ୍ଣନା ଅଛି, କେଉଁ କେଉଁ ଶ୍ଲୋକ ଏଇ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ କହୁଛନ୍ତି, ସେଇ ଶ୍ଲୋକ ଗୁଡିକ ଆଜି ପଢିବା। ଠିକ ଅଛି। ତେବେ ପ୍ରଥମ ଅଧ୍ୟାୟ 12 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକ ଚତୁର୍ଥ ଶ୍ଲୋକରେ ବି ଦେଖ, ଯେତେବେଳେ ମୁନି ମାନେ ପ୍ରଶ୍ନ କରୁଛନ୍ତି କାହାକୁ? ଜୈମିନି ମୁନି। ଯେ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ କୁହନ୍ତୁ। ମୁନି ମାନେ ମଧ୍ୟ କହୁଛନ୍ତି ଦର୍ଶନାଦ୍ ମୁକ୍ତିଦଃ ସାକ୍ଷାତ୍ ସର୍ବତୀର୍ଥ ଫଳ ପ୍ରଦଃ ତନ୍ନୁ ବିସ୍ତରତ ବ୍ରୁହି ତତ୍ କ୍ଷେତ୍ରମ୍ କେନ ନିର୍ମିତମ୍। ମୁନିମାନେ ପ୍ରଶ୍ନ କରୁଛନ୍ତି ଯେ ଯେଉଁ କ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ର ପୁରୀ ଧାମ କ୍ଷେତ୍ରକୁ ଦର୍ଶନ ମାତ୍ରେ ସାକ୍ଷାତ ମୁକ୍ତି ଏବଂ ସକଳ ତୀର୍ଥର ଫଳ ପ୍ରାପ୍ତ ହୁଏ, ସେଇ ପବିତ୍ର କ୍ଷେତ୍ର କେଉଁ ବ୍ୟକ୍ତି ମାନଙ୍କ ଦ୍ଵାରା ନିର୍ମିତ? କିଏ ଏହି ଯେ କ୍ଷେତ୍ରର ଶ୍ରେଷ୍ଠ ପ୍ରବାଚକ ବା ପ୍ରଚାରକ, ତା ବିଶଦ ଭାବରେ ବର୍ଣ୍ଣନା କରନ୍ତୁ। ତେଣୁକରି ମୁନି ମାନେ ସମସ୍ତେ ଆଗରୁ ଜାଣିଛନ୍ତି ଯେ ଏଇ କ୍ଷେତ୍ର ଦର୍ଶନ ମାତ୍ରେ ମୁକ୍ତି, ସାକ୍ଷାତ ମୁକ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଅନେକ ତୀର୍ଥ ବୁଲିକି ବିଭିନ୍ନ ଫଳ ପ୍ରାପ୍ତ କରିବାର ଆଶା ରଖିବା କିଛି ଆବଶ୍ୟକତା ନାହିଁ। କେବଳ ଶ୍ରୀକ୍ଷେତ୍ର ପୁରୀ ଧାମ ଯାଆନ୍ତୁ, ସବୁ ତୀର୍ଥ ଫଳ ପ୍ରାପ୍ତ ହେଇପାରିବ। ତାପରେ ବ୍ରହ୍ମା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ବ୍ରହ୍ମା କହୁଛନ୍ତି ଯଦ୍ୟ ଅପ୍ୟସ୍ୟ ଜଗନ୍ନାଥ ସର୍ବଗଃ ସର୍ବଭାବନଃ ସନ୍ତି କ୍ଷେତ୍ରାଣି ଚ ଅନ୍ୟାନି ସର୍ବ ପାପ ହରାଣୀ ବୈହି ଏତତ୍ କ୍ଷେତ୍ରମ୍ ବରଂ ଚାସ୍ୟ ବପୁର୍ଭୂତ ମହାତ୍ମନ ସ୍ୱୟଂ ବପୁଷ୍ମା ସ୍ତୋତ୍ରାର୍ଥେ ସ୍ୱନାମ୍ନା ଖ୍ୟାପିତମ୍ ହିତତ୍। ଅର୍ଥାତ ଶ୍ରୀ ଜଗନ୍ନାଥ ଯଦିଓ ସବୁ ଜାଗାରେ ଅଛନ୍ତି, ସକଳ ସକଳ କାରଣର କାରଣ, ସର୍ବବ୍ୟାପୀ ସବୁ ଜାଗାରେ ରହିଛନ୍ତି। ତେଣୁକରି ସେ ଯେ ଯୋଉ କ୍ଷେତ୍ରରେ ସବୁ ରହୁଛନ୍ତି ସେ କ୍ଷେତ୍ର ମଧ୍ୟ ପାପ ନାଶକ। କିନ୍ତୁ ଶ୍ରୀକ୍ଷେତ୍ର ସାକ୍ଷାତ ଭଗବାନଙ୍କର ବପୁ ସ୍ୱରୂପ, ଅର୍ଥାତ ଭଗବାନଙ୍କର ଦେହ। ତେଣୁକରି ସେଥିପାଇଁ ଏହା ସବୁଠାରୁ ଶ୍ରେଷ୍ଠ। କଣ? ଶ୍ରୀକ୍ଷେତ୍ର ପୁରୀ ଧାମ। ଏଇ ଯେଉଁ ଶ୍ରୀକ୍ଷେତ୍ର ପୁରୀ ଧାମ, ଏହା ସାକ୍ଷାତ ଜଗନ୍ନାଥ ସ୍ଵୟଂ ବିଗ୍ରହ, ମାନେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ପୁରୀ ଧାମର ସ୍ଵୟଂ ବିଗ୍ରହ। ସେଠି ଯଦି ସମ୍ଭବ ଶ୍ରୀକ୍ଷେତ୍ର ପୁରୀ ଧାମରେ ଚପଲ ନ ମାଡି ଚାଲିବ ତ ଆହୁରି ଭଲ। ସେଠି କ୍ଷେତ୍ରକୁ ପ୍ରଣାମ କରିବ, କ୍ଷେତ୍ରର ରଜ ବଡ ଦାଣ୍ଡର ଧୂଳି କୁହନ୍ତି ନା, ତା ଦେହରେ ବଳିବ। ସାକ୍ଷାତ ଧାମ ହଉଛନ୍ତି ଭଗବାନଙ୍କର ଶରୀର। ଶ୍ରୀକ୍ଷେତ୍ର ପୁରୀ ଧାମ ହଉଛନ୍ତି ଭଗବାନଙ୍କର ଶରୀର। ତେଣୁକରି ଏ କ୍ଷେତ୍ରର ମହିମା ଅନନ୍ୟ। ସେଥିପାଇଁ ଯୋଉ ଦ୍ଵାଦଶ ଶ୍ଲୋକ, ପ୍ରଥମ ଅଧ୍ୟାୟ ଦ୍ଵାଦଶ ଶ୍ଲୋକ ଯୋଉଠାରେ ଭଗବାନ କହୁଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର, ଭଗବାନ ଜଗନ୍ନାଥଙ୍କର ଯେଉଁ କାଠର ଦେହ ବୋଲି କହୁଛନ୍ତି, ସେଟା କାଷ୍ଠର ପ୍ରତିମା ନୁହନ୍ତି, ସେ ପରମେଶ୍ୱରଙ୍କର ନିତ୍ୟ ସ୍ଵ ଶରୀର। ଏବଂ କେବଳ ବିଗ୍ରହ ନୁହଁ, ସମଗ୍ର ଧାମ ଭଗବାନଙ୍କର ସ୍ଵ ଶରୀର।
तत्र जे स्थातुमिच्छन्ति ते सर्वे अपि हतामहसः किं पुनः तत्र तिष्ठन्तो जे पश्यन्ति गदाधरम्। ସେହି ସ୍ଥାନରେ ଯେଉଁ ବ୍ୟକ୍ତି ଅବସ୍ଥାନ କରିବାକୁ ଇଚ୍ଛା କରନ୍ତି ତାଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ଯେଉଁ ଭାଗ୍ୟବାନ ବ୍ୟକ୍ତି ଏଠାରେ ବାସ କରି ଶ୍ରୀ ଗଦାଧରଙ୍କର ଶ୍ରୀମୂର୍ତ୍ତି ଦର୍ଶନ କରୁଛନ୍ତି ସେମାନଙ୍କର ସୌଭାଗ୍ୟ ବର୍ଣ୍ଣନାତୀତ। ତେଣୁକରି ଏହି କ୍ଷେତ୍ରରେ ଯେଉଁମାନେ ବାସ କରୁଛନ୍ତି ସେମାନେ ଅତି ଭାଗ୍ୟବାନ। ଏହାପରେ 18 ନମ୍ବର ଶ୍ଲୋକରେ କଣ କହୁଛନ୍ତି ଭଗବାନ? ଏବଂ ଚିନ୍ତୟମାନସ୍ୟ ମତିରାସ୍ୟତି ପ୍ରଜାପତେଃ ମୁକ୍ତେକ କାରଣଂ ବିଷ୍ଣୁଂ ସ୍ତୋଷି ଅହଂ ପରମେଶ୍ୱରମ୍। ଏହି ଭାବରେ ଚିନ୍ତା କରିକି ବ୍ରହ୍ମା କହୁଛନ୍ତି ଯେ ନା ବ୍ରହ୍ମାକୁ ଭଗବାନ ଜଗନ୍ନାଥ କହୁଛନ୍ତି ଯେ ତୁମେ ଯେଉଁ ପ୍ରଶ୍ନ ମତେ କରିଛ ଯେ କେଉଁ ରୂପରେ ତୁମେ ଯେଉଁ ପ୍ରଶ୍ନ କରିଛ ବ୍ରହ୍ମା ଭାବୁଛନ୍ତି ମନରେ ଯେ କେଉଁ ଉପାୟ ଅବଲମ୍ବନ କଲେ ଯେ ଇଏ ଘୋର କାର୍ଯ୍ୟ ମତେ ବାରମ୍ବାର କରିବାକୁ ପଡିବନି। ବ୍ରହ୍ମା ସୃଷ୍ଟି କରିବା ତାଙ୍କ ଘୋର କାର୍ଯ୍ୟ, ତା ସହିତ କେଉଁ ଉପାୟ ଅବଲମ୍ବନ କଲେ ଯୋଉ ଜୀବଗଣ ଯୋଉ ସମସ୍ତ ଜୀବଗଣକୁ ମୁଁ ସୃଷ୍ଟି କରିଛି ଏମାନେ ମଧ୍ୟ ମୁକ୍ତି ଲାଭ କରିବେ। ସେଥିପାଇଁ ବ୍ରହ୍ମା ଚିନ୍ତା କରୁଛନ୍ତି ଯେ କି ଭାବରେ ମୁକ୍ତି ସମ୍ଭବ। ତେଣୁ ଜଗନ୍ନାଥ ତାର ଉତ୍ତର ଦେଇଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମ ହିଁ ଏକମାତ୍ର ଯେଉଁଠାରେ ବସତି ସ୍ଥାପନ କଲେ, ଯେଉଁଠାରେ ଦର୍ଶନ ଲାଭ କଲେ, ଯେଉଁଠାରେ ଶୟନ କଲେ, ଏ ସବୁ କହିଲେ ନା ମଧ୍ୟ ତୁମେ ଏହି ଯୋଉ ଦୁଷ୍ପ୍ରାପ୍ୟ ଦୁଷ୍ପ୍ରାପ୍ୟ କଣ? ମୁକ୍ତି ଦୁଷ୍ପ୍ରାପ୍ୟ, କଳିଯୁଗରେ ମୁକ୍ତି ଦୁଷ୍ପ୍ରାପ୍ୟ, ଅନ୍ୟ ଯୁଗରେ ବି ଯେ ପର୍ଯ୍ୟନ୍ତ ମାୟାର ପ୍ରଭାବ ଅତି ପ୍ରବଳ ସେଠି ତମେ ମୁକ୍ତି କେମିତି ପାଇପାରିବ? ବୁଝିପାରୁଛ ନା ନାଇଁ? ମାୟାର ପ୍ରଭାବ ଅତି ପ୍ରବଳ ମାୟାର ପ୍ରଭାବରେ ତମେ ମୁକ୍ତି କେମିତି ପାଇପାରିବ ନାହିଁ। ସେଥିପାଇଁ ବ୍ରହ୍ମା ବିଚାର କରୁଛନ୍ତି ମୁଁ ମୁକ୍ତି ପାଇବି। ଭଗବାନ ପ୍ରଥମେ କହୁଛନ୍ତି ଯେଉଁ ଉଦ୍ଦେଶ୍ୟରେ ତୁମେ ମତେ ସ୍ତୁତି କରୁଛ ସେଇଟା ଏଠି ଅତି ଦୁଷ୍ପ୍ରାପ୍ୟ। କାହିଁକି ନା ଅନାଦି ଅବିଦ୍ୟା ସୁଦୃଢ ଦୁଶ୍ଚେଦ୍ୟା କର୍ମବନ୍ଧନ ହିଁ। କର୍ମବନ୍ଧନ ବଶତଃ ତମ ଯୋଉ କର୍ମବନ୍ଧନଟା ଲାଗିଛି ଅନାଦି କାଳରୁ ଅବିଦ୍ୟାବଶତଃ ସୁଦୃଢ ମାନେ ଅତି ଢିଲା ଭାବରେ ବାନ୍ଧିନାହାନ୍ତି ତମ ବନ୍ଧନ, ଭଲ ଭାବରେ ଟାଇଟ୍ କରି ବାନ୍ଧିଛନ୍ତି। ଯେତେ ବଳ ଖର୍ଚ୍ଚ କରିକି ତମେ ମାୟାର ବନ୍ଧନରୁ ରକ୍ଷା ପାଇପାରିବନି, ଏତେ ସହଜ ନୁହଁ। ଦୁଶ୍ଚେଦ୍ୟ, କାଟି ପାରିବନି। ଦୁଶ୍ଚେଦ୍ୟ, ଛେଦି ମାନେ କଣ? କାଟିବା। ଛେଦ୍ୟ ମାନେ କାଟି ହବ, ଦୁଶ୍ଚେଦ୍ୟ ମାନେ ମାନେ କାଟିବା ସମ୍ଭବ ନୁହଁ। ଏତେ କଠିନ ମାୟା ବନ୍ଧନ ବନ୍ଧା ହେଇଛି ଆମର କୋଉଠି? କର୍ମ ବନ୍ଧନରେ, ଯେ ଆମେ ତାକୁ କାଟି ପାରିବାନି। ସେଥିପାଇଁ ମୁକ୍ତି ଏଠି କୋଉଠି ମିଳିବ? ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇବା ପ୍ରାୟତଃ ଅସମ୍ଭବ। ସାକ୍ଷାତ ଭଗବାନ କହୁଛନ୍ତି ପ୍ରଭବନ୍ତେ କଥମ ତସ୍ୟା ହ୍ରିୟତେ ମୃତ୍ୟୁ ଜନ୍ମନି। ଅର୍ଥାତ ଏଇ ମାୟାର ଏତେ ଯୋଉ ପ୍ରବଳ ପ୍ରଭାବ ରହିଛି, ମାୟାର କଣ ମାୟାର ଯେଉଁ ସୁଦୃଢ ଏବଂ ଦୁଶ୍ଚେଦ୍ୟ କର୍ମବନ୍ଧନ ରହିଥିବା ପର୍ଯ୍ୟନ୍ତ, ପ୍ରଭାବ ରହିଥିବା ପର୍ଯ୍ୟନ୍ତ, ଅନାଦି ଅବିଦ୍ୟାର କେମିତି ସେଠାରୁ ମୁକ୍ତି ପାଇପାରିବ? ସମ୍ଭବ ନୁହଁ, ସାଧାରଣରେ ସମ୍ଭବ ନୁହଁ। ସେଥିପାଇଁ ଇଏ ଯୋଉ ମୁଖ୍ୟଦାୟିନୀ ଭୂମି ଏହାର ବିଷୟରେ 18 ନମ୍ବର ଶ୍ଲୋକରେ କଣ କହୁଛନ୍ତି ନା ଯେ ମୁକ୍ତିର ଏକମାତ୍ର କାରଣ ଯୋଉ ବିଷ୍ଣୁଙ୍କର ଧାମ, ସେ ସ୍ଥାନକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି କିଏ? ବ୍ରହ୍ମା। ବ୍ରହ୍ମା କହୁଛନ୍ତି ତତ୍ତ୍ୱ ନାନ୍ୟତ୍ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହର୍ଷାଦି କିଞ୍ଚନ ବିକାର ଭେଦ ଭଗବାନ ତମ ଦେବଂ ଚରାଚରମ୍। ହେ ଭଗବାନ, ଆପଣଙ୍କ ଠାରୁ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହର୍ଷ କିଛି ହେଲେ ପୃଥକ ନୁହେଁ। ଯେପରି ସୁବର୍ଣ୍ଣ ବିକାର ପ୍ରାପ୍ତ ହେଲେ ବଳୟ ପ୍ରଭୃତି ଅଳଙ୍କାର ହୋଇଥାଏ, ସେପରି ସତ୍ୟ ରଜ ତମ ଗୁଣ ତ୍ରୟ ଅବସ୍ଥାନ ଭେଦରେ ଆପଣଙ୍କର ଏହି ଚରାଚର ସ୍ୱରୂପ ହେଇଛନ୍ତି। ଯଦିଓ ସବୁ କିଛି ଏଇ ଯୋଉ ବନ୍ଧନ ଗୁଡିକ ଦୁଶ୍ଚେଦ୍ୟ, କିନ୍ତୁ ଏସବୁ ଆପଣଙ୍କ ଠାରୁ ଆସିଛି, ସବୁ ଆପଣଙ୍କ ଠାରୁ ସୃଷ୍ଟ। ତେଣୁକରି କୌଣସି ବସ୍ତୁ ଆପଣଙ୍କର ଶକ୍ତିର ବାହାରେ ନୁହେଁ। ଆପଣଙ୍କ ଯେମିତି ସ୍ୱର୍ଣ୍ଣ ରୁ ବିଭିନ୍ନ ପ୍ରକାର ଅଳଙ୍କାର ସୃଷ୍ଟି ହଉଛି, ସେଭଳି ଏଇ ଯୋଉ ତିନି ଗୁଣର ଯୋଉ ବନ୍ଧନ, ଏସବୁ ତିନି ଗୁଣ ଆପଣଙ୍କର, ଏଇ ଆପଣଙ୍କର ଶକ୍ତି। ତେଣୁ ଆପଣଙ୍କର ଏଇ ତିନି ଗୁଣର ଶକ୍ତିରୁ ବିଭିନ୍ନ ପ୍ରକାର ପ୍ରହେଳିକା ସବୁ ମାୟାର ବିଭିନ୍ନ ପ୍ରକାର ଚାକ ଚମକ ଚାକ ଚକ୍ୟ ଯାକ ଚମକ ଯାହା ସବୁ ଦେଖୁଛ
ଆସକ୍ତି ସବୁ ସେଇଥିରୁ ସୃଷ୍ଟ 3ଟା ଗୁଣରୁ ସେ ସବୁ 3 ଗୁଣ ଆପଣଙ୍କର ଅଧୀନ। ତେଣୁକରି ଆପଣଙ୍କର ସେ ସାମର୍ଥ୍ୟ ରହିଛି ସେ କେବଳ ଇଚ୍ଛା ମାତ୍ରକେ ଆପଣ ଏସବୁ ଗୁଡିକ ନଷ୍ଟ କରିଦେଇ ପାରିବେ। ସେଥିପାଇଁ ଆପଣ ଯେଉଁ ଧାମରେ ରହୁଛନ୍ତି ତାହା ମର୍ତ୍ତ୍ୟ ବୈକୁଣ୍ଠ। ତେବେ 27 ନମ୍ବର ଶ୍ଲୋକ କହୁଛନ୍ତି ଜୈମିନି ଏବଂ ସଂସ୍ଥମାନସ୍ତ ବ୍ରହ୍ମଣା ଗରୁଡଧ୍ୱଜ ନୀଳଜିମୁତ ଶଙ୍କାଶ ଶଙ୍ଖ ଚକ୍ରାଦି ଚିହ୍ନିତ। ଏହି କ୍ଷେତ୍ର ହେଉଛନ୍ତି ନୀଳ ଜଳଦ ସଦୃଶ ଶଙ୍ଖ ଚକ୍ର ଗଦା ଚିହ୍ନିତ ଦୀପ୍ତ ମୁଖ ପଙ୍କଜ ବିଶିଷ୍ଟ ଗରୁଡ଼ ଆରୋହୀ ଗରୁଡ଼ ଧ୍ୱଜ ଭଗବାନ ଏଇଠାରେ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀ ଧାମର ବିଭିନ୍ନ ନାମ ରହିଛି। ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ, ଶଙ୍ଖ କ୍ଷେତ୍ର, ଭୂସ୍ୱର୍ଗ ଏମିତି ବିଭିନ୍ନ ନାମ ପ୍ରାପ୍ତ ହୋଇଛନ୍ତି। ଭୂସ୍ୱର୍ଗ ମାନେ ପୃଥିବୀ ମଧ୍ୟରେ ସ୍ୱର୍ଗ, କ୍ଷେତ୍ରର ଶଙ୍ଖ ଆକାର, ଯୋଉ ପର୍ବତ ଅତି ସୁନ୍ଦର ନୀଳ ପର୍ବତ ସେଥିପାଇଁ ନୀଳାଚଳ। ଭଗବାନ ପୁରୁଷୋତ୍ତମ ସର୍ବଦା ବିଦ୍ୟମାନ କରିଛନ୍ତି ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର। ମାତା ଲକ୍ଷ୍ମୀ ସର୍ବଦା ଏଇ କ୍ଷେତ୍ରର ଦାୟିତ୍ୱ ନେଇଛନ୍ତି, ତାଙ୍କର ଅଧୀଶ୍ୱରୀ, ସେଥିପାଇଁ ତା ନା ଶ୍ରୀକ୍ଷେତ୍ର। ତେବେ 30 ନମ୍ବର ଶ୍ଲୋକରେ କହୁଛନ୍ତି ତଥାପି ଚେଦତ୍ର କୃतो ଅଧ୍ୟବସାୟ ସ୍ତବାନଘ କ୍ରମେଣ ଯେନ ହି ଭବେତ ତତେ ବକ୍ଷ୍ୟାମି କାରଣମ୍। ତଥାପି ଭଗବାନ କହୁଛନ୍ତି ଯେହେତୁ ତୁମେ କିପରି ଜନ୍ମ ମୃତ୍ୟୁ ଚକ୍ର ନଷ୍ଟ ହେବ ତାହା ପଚାରିଛ, ଏହା ଏକ ଅତି ମୂଳ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ଉତ୍ତର ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତୁମେ ଏବଂ ତୁମର ସମସ୍ତ ଜୀବଗଣ କିଏ ପଚାରୁଛନ୍ତି? ତାଙ୍କୁ ବ୍ରହ୍ମା ପଚାରୁଛନ୍ତି କେମିତି ମୁକ୍ତି ପାଇବେ? ମୁଁ କେମିତି ମୁକ୍ତି ପାଇବି? ମୋ ଜୀବଗଣ କେମିତି ମୁକ୍ତି ପାଇବେ? ତେଣୁକରି 30 ନମ୍ବର ଶ୍ଲୋକରେ ଜଗନ୍ନାଥ କହୁଛନ୍ତି ହଁ ନିଶ୍ଚିତ ଭାବରେ ଏହାର ବ୍ୟବସ୍ଥା ଗୁଡିକ ମୁଁ ତମକୁ କହିବି। 32 ନମ୍ବର ଶ୍ଲୋକ କହୁଛନ୍ତି ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟସ୍ଥ ଦକ୍ଷିଣେ ସପ୍ରସେଦ ପୃଥିବ୍ୟାମ୍ ହି ସର୍ବଫଳ ସର୍ବତୀର୍ଥ ଫଳ ପ୍ରଦ। ସମୁଦ୍ରର ଉତ୍ତର ତୀରରେ ମହାନଦୀର ଦକ୍ଷିଣରେ ଯେଉଁ ପ୍ରଦେଶ ଅଛି ଓଡିଶା ଉତ୍ତର ଦେଶ, ଏ ସକଳ ତୀର୍ଥ ତାରି ଭିତରେ ଯୋଉ ପୁରୁଷୋତ୍ତମ କ୍ଷେତ୍ର ରହିଛି ଇଏ ସମସ୍ତ ତୀର୍ଥର ଫଳ ପ୍ରଦାନ କରିଥାଏ। ପୃଥିବୀ ସାରା ବୁଲି ବୁଲିକି ଯେତେ ତୀର୍ଥ ଅଛି ସବୁ ତୀର୍ଥକୁ ଗଲେ ଯେଉଁ ଫଳ ମିଳିବ ଏଇ ତୀର୍ଥରେ ସେ ସବୁ ଫଳ ମିଳିଯିବ। ତେଣୁକରି ସେଠାରେ ଯେଉଁ ମନୁଷ୍ୟମାନେ ବାସ କରନ୍ତି ସେମାନେ ବହୁତ ବୁଦ୍ଧିମାନ ଏବଂ ପୂର୍ବ ଜନ୍ମରେ ପୁଣ୍ୟ ଫଳ ପ୍ରାପ୍ତ ହୋଇଥିଲେ ସେମାନେ ଏଠି ଜନ୍ମଗ୍ରହଣ କରି ପୁଣ୍ୟ ଫଳ ଭୋଗ କରନ୍ତି। ବୁଝି ହଉଛି ନା ଅଳ୍ପ ପୁଣ୍ୟା ପ୍ରଜାୟନ୍ତେ ନା ଅଭକ୍ତା ମଇ ପଦ୍ମଜ ଏକାମ୍ର କାନନାଥ ଯାବତ ଦକ୍ଷିଣ ଦଧି ତୀର ଭୂ। ଯେଉଁମାନେ ମାନଙ୍କର ପୁଣ୍ୟ କମ, ଯେଉଁମାନଙ୍କର ମୋ ଠାରେ ଭକ୍ତି ନାହିଁ ସେମାନେ ଏ ସ୍ଥାନରେ ଜନ୍ମଗ୍ରହଣ କରିପାରିବେ ନାହିଁ। ଏକାମ୍ର କାନନ ଅର୍ଥାତ ଭୁବନେଶ୍ୱର ଠାରୁ ଆରମ୍ଭ, ଭୁବନେଶ୍ୱର ଠାରୁ ଆରମ୍ଭ ହେଇକି ଦକ୍ଷିଣ ସମୁଦ୍ର ତୀରଭୂମି ପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପରେ ଅଧିକ ଅଧିକ ଶ୍ରେଷ୍ଠତର। ଯେତେ ଯେତେ ଭୁବନେଶ୍ୱରରୁ ଆରମ୍ଭ ହଉଛି ଶ୍ରୀକ୍ଷେତ୍ର ପୁରଧାମ, ସେଇଠୁ ଗୋଟେ ଗୋଟେ ପାଦ ଅଧିକ ଅଧିକ ଆହୁରି ପୁଣ୍ୟତମ। ଗୋଟେ ଗୋଟେ ପାଦ ଭୁବନେଶ୍ୱରରୁ ଯେତେ ଯେତେ ଆଗକୁ ବଢିବ ଶ୍ରୀକ୍ଷେତ୍ର ପୁରୀ ନୀଳାଚଳ ଧାମ ମାନେ ଶ୍ରୀମନ୍ଦିର ଆଡକୁ ସେତେ ସେତେ ଅଧିକ ଅଧିକ ପୁଣ୍ୟ ଫଳ ଲାଭ ହବ। ତାପରେ କହୁଛି ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ତିଷ୍ଠାମି ଦେହ ଭୃତୁ କ୍ଷରାକ୍ଷର ଅବତିକ୍ରମ୍ୟ ବର୍ତ୍ତେ ହମ୍ ପୁରୁଷୋତ୍ତମେ। ଅର୍ଥାତ ସେଇ କ୍ଷେତ୍ର ସମସ୍ତ କ୍ଷର ଅକ୍ଷରକୁ ଅତିକ୍ରମ କରି ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଅବସ୍ଥାନ କରୁଛନ୍ତି। ଏଇ କ୍ଷେତ୍ରଟି ସୃଷ୍ଟି ଓ ପ୍ରଳୟ ଦ୍ୱାରା ଆକ୍ରାନ୍ତ ହୁଏ ନାହିଁ। ତେଣୁ ଏଇ କ୍ଷେତ୍ରଟି ସୃଷ୍ଟି ଏବଂ ପ୍ରଳୟ ଦ୍ୱାରା ଆକ୍ରାନ୍ତ ହୁଏ ନାହିଁ। এই ସ୍ଥାନଟି ଚକ୍ର ଶଙ୍ଖ ଆଦି ଚିହ୍ନ ଦ୍ୱାରା ଚିହ୍ନିତ ଅଛି। ଏହାକୁ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ କଲେ ନୀଳ ପର୍ବତ ମଧ୍ୟଭାଗରେ ଯୋଉ ଅକ୍ଷୟ ବଟ ରହିଛି କଳ୍ପ ବଟ, ତାର ପଶ୍ଚିମ କୋଣରେ ଯେଉଁ ରୋହିଣୀ କୁଣ୍ଡ ରହିଛି ଏବଂ ତାର ତୀର ଭାଗରେ ଯେଉଁ ମନ୍ଦିର ରହିଛି ସେଠି ଯେଉଁ ଶ୍ରୀ ବିଗ୍ରହ ଅଛନ୍ତି ସେ ବିଗ୍ରହରେ ଏଇ ଚର୍ମ ଚକ୍ଷୁ ଦ୍ୱାରା ଏଇ ଚକ୍ଷୁ ଦ୍ୱାରା ଦର୍ଶନ କଲେ ମଧ୍ୟ ଜୀବମାନେ ସେଇ କୁଣ୍ଡ ଜଳର ସ୍ପର୍ଶରେ ପବିତ୍ର ଓ ନିଷ୍ପାପ ହୋଇ ବ୍ରହ୍ମ ସାଜୁଜ୍ୟ ଲାଭ କରିପାରିବେ। ସାଜୁଜ୍ୟ ମାନେ ଭଗବାନଙ୍କ
ଶରୀରରେ ଲୀନ ହେବାକୁ ସାହାଯ୍ୟ। ତେଣୁକରି ଚର୍ମଚକ୍ଷୁରେ ଦର୍ଶନ କଲେ ମଧ୍ୟ ସେ ଶୋକ କଣ କହୁଛନ୍ତି ନା ପଶ୍ୟନ୍ତି ଚର୍ମଚକ୍ଷୁଷା ବାରୁଣ୍ୟା ଦିଶି ଯତ୍ କୁଣ୍ଡମ ରୋହିଣମ ନାମ ବିଶ୍ରୁତମ ତତ୍ତିରେ ନିବସନ୍ତମ ମାମ ପଶ୍ୟନ୍ତ ଚର୍ମଚକ୍ଷୁଷା। କହୁନାହାନ୍ତି ତମେ ଦିବ୍ୟ ଚକ୍ଷୁରେ ଦର୍ଶନ କଲେ ହିଁ ବା ଅନ୍ତର ଚକ୍ଷୁରେ ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ପ୍ରେମ ରୂପକ ଅଞ୍ଜନ ଭରିକି ଭକ୍ତି ରୂପକ ହୃଦୟ ଚକ୍ଷୁରେ ଦର୍ଶନ କଲେ ହିଁ ମତେ ପ୍ରାପ୍ତ କରିବ। ଇଏ ରେଷ୍ଟ୍ରିକ୍ସନ ବି ନାହିଁ। ଭଗବାନଙ୍କୁ ପାଇବା ପାଇଁ ତମେ ଏଇ ଚକ୍ଷୁରେ ଦର୍ଶନ କରି ମଧ୍ୟ ଭଗବାନଙ୍କୁ ଲାଭ କରିପାରିବ, ସାଯୁଜ୍ୟ ମୁକ୍ତି ଲାଭ କରିପାରିବ। ଅବଶ୍ୟ ପ୍ରେମ ଭକ୍ତି ପ୍ରାପ୍ତ ହବା ଭଗବତ ଧାମ ଗୋଲକ ବୃନ୍ଦାବନ ଆଦିରେ ଭଗବାନ ସେବା ପ୍ରାପ୍ତ କରିବା ସାଧାରଣ କଥା ନୁହଁ। ବ୍ରହ୍ମ ସାଯୁଜ୍ୟ ତ ରାକ୍ଷସ ମାନଙ୍କୁ ବଧ କରିକି ଭଗବାନ ଦେଇ ଦିଅନ୍ତି, କିନ୍ତୁ ବ୍ରହ୍ମ ସାଯୁଜ୍ୟ ବି ଅତି ଅସମ୍ଭବ ବ୍ୟାପାର। ଏତେ ସହଜ ନୁହଁ କାହାକୁ ବ୍ରହ୍ମ ସାଯୁଜ୍ୟ ପ୍ରାପ୍ତ ହବା। ବ୍ରହ୍ମ ସାଯୁଜ୍ୟ କେବଳ ଭଗବାନଙ୍କୁ ଏଇ ଚକ୍ଷୁରେ ଦର୍ଶନ କରି ଭଗବାନ ଦେଇ ଦିଅନ୍ତି। ଆଉ ତୁମେ ଯଦି ଭଗବାନଙ୍କର ପ୍ରେମ ଭକ୍ତି ପ୍ରାପ୍ତ କଲ ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ଦିବ୍ୟ ଧାମରେ ଚିରନ୍ତନ ସେବା ପ୍ରାପ୍ତ ହେବ। ସଖୀ ରୂପରେ ହଉ, ମଞ୍ଜରୀ ରୂପରେ ହଉ, ସଖା ରୂପରେ ହଉ ବା ବା କଣ ଶାନ୍ତରସ ଦାସ୍ୟ ଭାବ ବା ପିତା ମାତା ବାତ୍ସଲ୍ୟ ଭାବ, ଏ ଯେକୌଣସି ସମ୍ବନ୍ଧରେ ଆପଣ ଭଗବତ ଧାମର ଚିରନ୍ତନ ସେବା ପ୍ରାପ୍ତ କରିପାରିବେ। ସେଥିପାଇଁ ପ୍ରେମ ବା ଭକ୍ତି, ଯୋଉ ଉନ୍ନତ ଭକ୍ତି, ତିନି ପ୍ରକାର ଭକ୍ତି ଆମେ ଆଗରୁ ଆଲୋଚନା କରିଥିଲେ ନା। ନାରଦ ମୁନି ଯୋଉ ତିନି ପ୍ରକାର ଭକ୍ତି କରୁଛନ୍ତି, ସତ୍ୟ ଗୁଣର ଭକ୍ତି, ରଜ ଗୁଣରେ ଭକ୍ତି, ତମ ଗୁଣରେ ଭକ୍ତି, ଏରା ଗୁଣ ଭକ୍ତି। ଗୁଣାତୀତ ଭକ୍ତି ବା ନିର୍ଗୁଣ ଭକ୍ତି, ଏସବୁ ଭକ୍ତି ହଉଛି ପ୍ରେମ ଭକ୍ତିର କଥା। ତେଣୁ ପ୍ରେମ ଭକ୍ତି ଯେ ଲାଭ କରିବ ସେ ଭଗବାନଙ୍କର ଧାମରେ ତାଙ୍କର ସ୍ୱରୂପରେ ଏକ ସମ୍ବନ୍ଧରେ ରହି ସେବା କରିବେ। ତେଣୁ ଯାହା ବି ହଉ ଏଇ ଚର୍ମ ଚକ୍ଷୁରେ ଦର୍ଶନ କରିକି ମୁକ୍ତି ଲାଭ କରିବାର ସୌଭାଗ୍ୟ ଅତି ଦୁର୍ଲଭ। ଯେ ପର୍ଯ୍ୟନ୍ତ ମାୟାର କର୍ମ ବନ୍ଧନ ରହିଛି ତାହା ସମ୍ଭବ ନୁହଁ, କିନ୍ତୁ ଏଇ କ୍ଷେତ୍ରରେ ତାହା ପ୍ରାପ୍ତ ଅତି ସହଜରେ। ଏଇ ଚକ୍ଷୁରେ ମଧ୍ୟ ଭଗବାନଙ୍କର ଦର୍ଶନ କରିକି ଆମେ ମୁକ୍ତି ପାଇପାରିବା। ତଦମ୍ଭସା କ୍ଷୀଣ ପାପା ମମ ସାଯୁଜ୍ୟମାପ୍ନୁୟଃ ତତ୍ର ବ୍ରଜ ମହାଭାଗ ଦୃଷ୍ଟ୍वा ମାମ୍ ଧ୍ୟାୟତସ୍ତବ ପ୍ରକାଶಂ ଯାସ୍ୟତେ ତସ୍ୟ କ୍ଷେତ୍ରସ୍ୟ ମହିମା ପରଃ ଆଶ୍ଚର୍ଯ୍ୟ ଅଦ୍ଭୁତಂ ପରମ ମସ୍ତବ ବାପି च ଭବିଷ୍ୟତି। ଅର୍ଥାତ୍ ସେଇ କ୍ଷେତ୍ରକୁ ଯାଅ, ସେଠାରେ ମୋର ଦର୍ଶନ ପୂର୍ବକ ଧ୍ୟାନସ୍ଥ ହେଲେ ସେଇ କ୍ଷେତ୍ରର ମହିମା ପରମ ଆଶ୍ଚର୍ଯ୍ୟ ରୂପରେ ତୁମ ନିକଟରେ ପ୍ରକଟିତ ହେବ। ବାସ୍ତବରେ ଜଗନ୍ନାଥ ଯେଉଁ ନିର୍ଦ୍ଦେଶ ସେଠି ବ୍ରହ୍ମାଙ୍କୁ ଦେଉଛନ୍ତି ସେଇ ସବୁ ନିର୍ଦ୍ଦେଶ ଆମକୁ ଦଉଛନ୍ତି ବୋଲି ବିଚାର କରିବା ଦରକାର। ବ୍ରହ୍ମା ପ୍ରଶ୍ନ କରୁଛନ୍ତି ଯେ କେମିତି ଏଠୁ ମୁକ୍ତି ଲାଭ କରିବି। ମୁକ୍ତି କାହାର ଦରକାର ନାହିଁ? ତୁମମାନଙ୍କର ଦରକାର ନାହିଁ? ଦରକାର ନାହିଁ। ଆଉ ଦରକାର କଣ? ମଣି ଦରକାର ନା କାଚ ଦରକାର? ଯଦି ମୁକ୍ତିକୁ ମଣି ବୋଲି ବିଚାର କରିବ, ଭୋଗକୁ କାଚ ବୋଲି ବିଚାର କରିବ, ତାହେଲେ ଦରକାର କଣ? ମଣି ନା କାଚ? ତ କାଚ ଛାଡିକି ମଣି ପାଖକୁ ଯାଉଛ କି? କାଚ ଛାଡିକି ମଣି ପାଖକୁ ଯାଉନା, କାଚର ଲୋଭରେ ପଡିକି ରହିଛି ଏଇଠି। ଭାବୁଛ କାଚଟା ମଣି ଭଳିଆ ଦେଖାଯାଉଛି, ମଣିଟା ତମକୁ କାଚ ଭଳିଆ ଦେଖାଯାଉଛି। ଯୋଉଠି ମଣି ପ୍ରାପ୍ତ ହବ, ଯେ ପ୍ରାପ୍ତି ହିଁ ତମର ଉଦ୍ଦେଶ୍ୟ। କାରଣ ସାଧାରଣରେ ପ୍ରାପ୍ତି ଉଦ୍ଦେଶ୍ୟ ତ ତ୍ୟାଗ କରିପାରୁନି ଜୀବ। ଯଦି ପ୍ରାପ୍ତି ହିଁ ତମର ଉଦ୍ଦେଶ୍ୟ ହେଇଥାଏ, ତର୍କ ଏଠି କହୁଛି ତମେ ଯାହାକୁ ପ୍ରାପ୍ତ କରିବାକୁ ଇଚ୍ଛା କରୁଛ ସେ ହଉଛି କାଚ, ତମକୁ ଲାଗୁଛି ସେଇଟା ମଣି। ଆଉ ଯୋଉଠି ମଣି ଅଛି ସେଟା ତମକୁ ଲାଗୁଛି କାଚ। ଭଗବାନ ସାକ୍ଷାତ ନିର୍ଦ୍ଦେଶ ଦଉଛନ୍ତି କାହାକୁ? ବ୍ରହ୍ମାକୁ, ଯଦି ତୁମେ ମୁକ୍ତି ଚାହୁଁଛ ତାହେଲେ ଏଇ କ୍ଷେତ୍ରକୁ ଗମନ କର। ସେଠାରେ ଯଦି ମାନେ ଜଗନ୍ନାଥଙ୍କର ଦର୍ଶନ କରି ଧ୍ୟାନସ୍ଥ ହେବ ଏବଂ ସେଇ କ୍ଷେତ୍ରରେ କିଛି ବି ଯାହା ବି ସାଧନ କର, ଖାଲି କଥା ହେଲେ କି ତମର ଭଜନ ହେଇଯାଉଛି? ନିଶ୍ୱାସ ନେଲେ ଅସଂଖ୍ୟ ଜାଗାରେ ଫଳ ମିଳିଯାଉଛି, ଆଉ କଣ ଦରକାର? ସେଇ ଧାମକୁ ଯାଅ, ସେଠି ଯାହା କିଛି ସମ୍ଭବ ଧ୍ୟାନ କର, ଧ୍ୟାନସ୍ଥ ହୁଅ, ଜପ କର, ତପ କର, ବ୍ରତ କର,
ନିୟମ ଆଚରଣ କର। କିଛି ନହେଲେ ଖାଲି କଥାବାର୍ତ୍ତା ହୁଅ, ଚାଲ ବୁଲ, ଖାଅ ପିଅ ଶୁଅ, ହେଁ ମୁକ୍ତି ପ୍ରାପ୍ତ ହବ। କେତେ ସୁବିଧା ନୁହଁ? ଭଗବାନ ପୁଣି ବ୍ରହ୍ମାଙ୍କୁ ସେ କଥା କହୁଛନ୍ତି, ଆମେ ସେଇଟା ଆମ ଉପରକୁ ନେଇପାରିବାନି? ନେଇପାରିବାନି? ନେଇପାରିବା ନା ନାଇଁ? ପ୍ରକାଶମ ଯାସ୍ୟତେ, ଏ ଶ୍ଲୋକକୁ ମନେ ରଖ। ପ୍ରକାଶମ ଯାସ୍ୟତେ ତସ୍ୟ କ୍ଷେତ୍ରସ୍ୟ ମହିମା ପରଃ ଆଶ୍ଚର୍ଯ୍ୟ ଅଦ୍ଭୁତମ୍ ଆଶ୍ଚର୍ଯ୍ୟ ଅଦ୍ଭୁତ ପରମ ସ୍ତବାପି च ଭବିଷ୍ୟତି। ତାହେଲେ ଯଦି ଏଇ କ୍ଷେତ୍ରକୁ ଯାଇ ଦର୍ଶନ ଧ୍ୟାନସ୍ଥ ରହିବ, ତାହେଲେ ନିଶ୍ଚିତ ଭାବରେ ତୁମେ ମତେ ପ୍ରାପ୍ତ ହେବ ବା ମୁକ୍ତି ଲାଭ କରିବ। ଶ୍ରୁତି ସ୍ମୃତି ଇତିହାସ ପୁରାଣ ଗୋପିତମ୍ ମନ୍ମାୟୟ ତନ୍ନ ହି କସ୍ୟ ଗୋଚରମ୍ ପ୍ରସାଦତ ମେ ସ୍ତୁବସ୍ତବ ଆବଧୂନା ପ୍ରକାଶମାୟାସ୍ୟତି ସର୍ବଗୋଚରମ୍। ସେହି ପରମ ଗୋପନୀୟ ସ୍ଥାନ ଶ୍ରୁତି ସ୍ମୃତି ଇତିହାସ ପୁରାଣ ଓ ଏ ସବୁ ଦ୍ୱାରା ବର୍ଣ୍ଣିତ ହୋଇଥିଲେ ବି କିନ୍ତୁ ମୋ ମାୟା ଦ୍ୱାରା ଗୁପ୍ତ। ଶ୍ରୁତିରେ ବି ଅଛି, ସ୍ମୃତିରେ ବି ଅଛି, ଇତିହାସରେ ବି ଅଛି, ପୁରାଣରେ ବି ଅଛି। ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ଏବଂ ଶ୍ରୀମଦ୍ ଭାଗବତମ ଆଦି ଅନ୍ୟାନ୍ୟ ସମସ୍ତ ପୁରାଣରେ ଏଇ କ୍ଷେତ୍ରର ମହିମା ବର୍ଣ୍ଣନା ଅଛି। କିନ୍ତୁ ତୁମେ ଲୋକମାନେ ସେଥିପ୍ରତି ଆଗ୍ରହ ପ୍ରକଟ କରିପାରୁନାହାନ୍ତି, କାହିଁକି ନା ତା ଭଗବାନଙ୍କର ମାୟା ଦ୍ୱାରା ଗୁପ୍ତ ହୋଇ ରହିଅଛି ଏବଂ ଅଗୋଚର ହେଇ ରହିଛି। ତେଣୁକରି ଭଗବାନ କହୁଛନ୍ତି ବ୍ରହ୍ମାଙ୍କୁ, ତୁମର ଯୋଉ ସ୍ତବ ଗାନରେ ମୁଁ ପ୍ରସନ୍ନ ହୋଇଅଛି, ତେଣୁକରି କୃପା କରି ସେଇ କ୍ଷେତ୍ରଟିକୁ ମୁଁ ତୁମକୁ ପ୍ରଦାନ କରୁଛି, ତୁମର ଗୋଚର କରାଉଛି। ତୁମେ ଯାଅ ସେଠାରେ ସେ ଧାମର ପ୍ରଚାର କର, ଧାମରୁ ପ୍ରକଟ କରାଅ। ସେ ଧାମକୁ ତୁମ ସିଏ ଚାହୁଁଥିଲେ କଣ? ମୋର ସମସ୍ତ ସୃଷ୍ଟ ଜୀବ ମାନେ କେମିତି ରକ୍ଷା ପାଇବେ, ମୁକ୍ତି ପାଇବେ। ସେଥିପାଇଁ କହିଲେ ତୁମେ ସେଇ ଧାମକୁ ପ୍ରକଟ କର, ତୁମର ଜୀବ ମାନେ ତା ଦ୍ୱାରା ନିଶ୍ଚିତ ମୁକ୍ତି ଲାଭ କରିବେ। ଯେଉଁ ଉଦ୍ଦେଶ୍ୟ ତମର ତାହା ପ୍ରାପ୍ତ ହବ। ବ୍ରତେଷୁ ତୀର୍ଥେଷୁ च ଯଜ୍ଞ ଦାନୟୋ ପୁଣ୍ୟ ଯଦୁକ୍ତମ ବିମଳାତ୍ମନ ହି ତତ୍ ଅହର୍ନିବାସ ଲଭତେ ତୁତ୍ସର୍ବମ୍ ନିମେଷ ବାସତ ଖଳୁଚା ସ୍ୱମେଧିକମ୍। ଏଇ ଶ୍ଲୋକରେ କହୁଛନ୍ତି ଯେ ନିର୍ମଳ ସ୍ୱଭାବ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ବ୍ରତ ତୀର୍ଥ ଯଜ୍ଞ ଦାନ ଆଦି କରି ଯେଉଁ ଫଳ ପ୍ରାପ୍ତି ହୁଅନ୍ତି, ଏଇ କ୍ଷେତ୍ରରେ ଗୋଟିଏ ଦିନ ବା ରାତି, ଏକ ଦିବରାତ୍ରି, ଗୋଟେ ଦିନ ଆଉ ଗୋଟେ ରାତି ଯଦି ବାସ କରନ୍ତି ସବୁ ଫଳ ମିଳିଯିବ। କଣ କଣ ନା ବ୍ରତ କଲେ, ତୀର୍ଥ କଲେ, ଯଜ୍ଞ କଲେ, ଦାନ କଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ରୋଜଗାର କରି ଦାନ କରିକି ଯୋଉ ଫଳ ପାଇପାରିବ ନାହିଁ, ଆଉ ଯଜ୍ଞ ସବୁ ବଡ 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 ଯଜ୍ଞ ଆୟୋଜନ କରିକି ଯେଉଁ ଫଳ ପାଇପାରିବ ନାହିଁ, ସମସ୍ତ ତୀର୍ଥ ଭ୍ରମଣ କରି ଯେଉଁ ଫଳ ପାଇପାରିବ ନାହିଁ, ଅନେକ ବ୍ରତ ତପସ୍ୟା କଲେ ଯେଉଁ ଫଳ ପାଇପାରିବ ନାହିଁ, କେବଳ ଗୋଟିଏ ଦିନ ଗୋଟିଏ ରାତି ରହିଲେ ସେ ଫଳ ପ୍ରାପ୍ତ ହେଇଯାଉଛି ଏଇ କ୍ଷେତ୍ରରେ। ଏବଂ ଗୋଟିଏ ନିମେଷ ବାସ କଲେ ଅଶ୍ୱମେଧ ଯଜ୍ଞର ସେ ଦିନ ରାତି ନ ଜାଣି ଗୋଟିଏ ସେକେଣ୍ଡ ଖାଲି ରହିଲ, ମାନେ ଗୋଟେ ନିଶ୍ୱାସ। ନିମେଷ ମାନେ କଣ? ନିଶ୍ୱାସ, ଗୋଟେ ନିଶ୍ୱାସ। ଗୋଟେ ମିନିଟରେ 72 ଥର, 72ଟା ଅଶ୍ୱମେଧ ଯଜ୍ଞର ଫଳ ପାଇଯିବ। ଇଏ କିଏ କହୁଛନ୍ତି? ସାକ୍ଷାତ ଜଗନ୍ନାଥ କହୁଛନ୍ତି ବ୍ରହ୍ମାଙ୍କୁ। କିଏ ଅନ୍ୟ ବ୍ୟକ୍ତି କେହି କାହାକୁ କହୁନାହାନ୍ତି। କିଏ କହୁଛନ୍ତି? ସ୍ୱୟଂ ଭଗବାନ ଜଗନ୍ନାଥ କହୁଛନ୍ତି କାହାକୁ? ବ୍ରହ୍ମାଙ୍କୁ। ବ୍ରହ୍ମା ଯେତେବେଳେ ସ୍ତୁତି କରିକି ତାଙ୍କୁ ପ୍ରାର୍ଥନା କରୁଛନ୍ତି ଯେ କେମିତି ମୁଁ ମୁକ୍ତି ପାଇବି ଆଉ ମୋର ସୃଷ୍ଟ ସମସ୍ତ ଜୀବନ ମୁକ୍ତି ପାଇବେ, ସେତେବେଳେ ଭଗବାନ ତାଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଏହା କର, ଏହା କଲେ ତମେ ମୁକ୍ତି ପାଇବେ, ତମର ଜୀବମାନେ ମଧ୍ୟ ମୁକ୍ତି ପାଇବେ। ଇତ୍ୟାଦିଶ୍ୟ ବିଧିମ୍ ବିପ୍ରାସ୍ତ ଦାସ ପୁରୁଷୋତ୍ତମ ପଶ୍ୟତସ୍ତସ୍ୟ ତତ୍ରୈବ ପ୍ରଭୁରନନ୍ତର୍ଧୀୟତେ। ହେ ବିପ୍ରଗଣ, ଏହି ସମୟରେ ପୁରୁଷୋତ୍ତମ ବ୍ରହ୍ମାଙ୍କୁ ଏହିପରି ଭାବରେ ଆଦେଶ ଦେଇ ତତ୍କ୍ଷଣାତ୍ ତଦୀୟ ଦୃଷ୍ଟିପଥରେ ଅନ୍ତରିତ ହେଲେ। ପ୍ରଥମ ଅଧ୍ୟାୟରେ ସ୍କନ୍ଦ ପୁରାଣରେ ଏସବୁ ମହାତ୍ମ୍ୟ ବ୍ୟାଖ୍ୟା କରାଯାଇଛି ଯେ ଏ କୃପା ସମସ୍ତଙ୍କ ପାଇଁ ରହିଛି, ଏ ସର୍ବୋଚ୍ଚ ତୀର୍ଥ ଏବଂ ଏହା ସବୁଠାରୁ ବଡ ସୁଯୋଗ ଆମ ପାଇଁ। ଆମେ ଯଦି ହତଭାଗା ହେଇକି ସୁଯୋଗ ଗ୍ରହଣ ନ କରିପାରିବା ତାହେଲେ ତା ଆମର ଅଯୋଗ୍ୟତା। କାରଣ ଦର୍ଶନ ମାତ୍ରେ ତମେ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଇପାରିବ, ଦୃଢତା ପ୍ରାପ୍ତ ହବ। ଜଗନ୍ନାଥଙ୍କ ପ୍ରତି ଭଲ ପାଇବାଟା ସ୍ୱତଃ ପ୍ରଭୁ ସ୍ପଣ୍ଟାନିୟସ ସୃଷ୍ଟି ହବ। ମୋ ଜଗନ୍ନାଥ, ମୋ କାଳିଆ ଯୋଉ ଭାବଟା, ସେଥିପାଇଁ କିଏ କେତେ କେତେ ଦୂରରୁ ତୁଳସୀ ମାଳ, କିଏ ଫୁଲ, କିଏ ଚନ୍ଦନ, ଯିଏ ମୋ ଠାକୁର ପାଇଁ ମୁଁ ନେଇକି ଯାଉଛି। ଏ ଯୋଉ ଭାବନାଟା, ମୋର ଭାବନାଟା ହିଁ ଭକ୍ତି, ସେ ଯୋଉ ଦୃଢ।
ଭକ୍ତି କିନ୍ତୁ ଅନର୍ଥ କିଛି ରହିଛି ଭିତରେ, ସେ ସବୁ ଦୂର କରିବେ ଭଗବାନ। ସମୟ ଲାଗିବ। ଅନର୍ଥଟା ତ ସାଙ୍ଗେ ସାଙ୍ଗେ ଯିବନି, ଟିକେ ସମୟ ଲାଗିବ। କିନ୍ତୁ ଯେ ଧାମରେ ଯଦି ଆମେ ପଦାର୍ପଣ କରି ବାସ କରିବା, ଆମର ପୂର୍ବ କୃତ ସମସ୍ତ ଦୁଷ୍କୃତି ନିଶ୍ଚିତ ନଷ୍ଟ ହବ। କିନ୍ତୁ ଆମର ଗୋଟେ ବଡ ଦୁର୍ଭାଗ୍ୟ ରହିଛି କଣ ନା, ଆମେ ହାତୀ ଭଳିଆ ବୃତ୍ତି ରଖିଛନ୍ତି। ଯଦିଓ ଶ୍ରୀକ୍ଷେତ୍ର ପୁରୀ ଧାମ କୃପା କରୁଛନ୍ତି, କିନ୍ତୁ ଆମର ହାତୀ ବୃତ୍ତିଟା ଯାଉନି। ହାତୀ ବୃତ୍ତି କଣ? ହାତୀ ବୃତ୍ତି ଜାଣିଛ ତ? ଗଡିଆ ଭିତରେ ପଶିକି ପୁରା ହୁଙ୍କାର ମାରିକି ବଢିଆ କରିକି ଗାଧେଇବ। ଆଉ ଉପରକୁ ପଳେଇ ଆସିଲେ ପୁଣି ଧୂଳି ଗୁଡାକ ନିଜ ଉପରେ ପକେଇବ। ବୁଝିହେଲା? ଆମେ ଯାଉଛନ୍ତି ପାପ ଧଉଛନ୍ତି, ପୁଣି ପାପ କରୁଛନ୍ତି। ଆଉ ପୁଣି ଅପରାଧ ବି କରିଦଉଛନ୍ତି ଜାଣି ଜାଣିକି। ଯଦି କ୍ଷେତ୍ରର ଭରସାରେ ପାପ କଲ, ତାହେଲେ ଅପରାଧ ସିଏ କଟିବନି। ଯେ ମୁଁ ପାପ କରିଦେବି ପୁରୀ ପଳେଇବି, ଅପରାଧ ହେଇଗଲା ସେଟା। ପାପ କରିଦେବି, ମର୍ଡର କରିଦେବି, ଏପଟେ ସେପଟେ ଯାଇ ପୁରୀ ପଳେଇବି, ମୁଖ୍ୟ ଅପରାଧ ହେଇଗଲା ସେ ସବୁ। ନାମ ବଳରେ, ନାମ ବଳରେ ପାପ ବୃତ୍ତି ରଖିଲେ ଏସବୁ ଭୟଙ୍କର ଅପରାଧ। ବୁଝିହେଲା? ଇଏ ଅପରାଧ ବୃତ୍ତି ରହିଛି। ତା ସହିତ ଆମର ପାପ ନିଷ୍କାଳ, ପାପ ଥରେ ସୁନିଷ୍କୃତ ହେଲା ପରେ ଆଉ ପାପ ଆଚରଣ କରିବନି। ତମେ ଯଦି ଏତିକି ଦୃଢତା ନାହିଁ, ଭଗବାନ ଯେତେ କରୁଣା କଲେ ହବ କୋଉଠୁ? ତୁମର ତ କିଛି ଗୋଟେ ପଦକ୍ଷେପ ନେବାର ଅଛି ନା ନାଇଁ? ଗୋଟେ ଥର ତମକୁ ଗ୍ରେସ୍ ମାର୍କ ଦେଇକି ପରୀକ୍ଷାରେ ପାସ୍ କରିଦିଆ ହେଲା, ତାପରେ ତ ପାଠ ପଢିବ ନା ପଢିବନି? ଏଁ ତମର ଯାହା ଯାହା ପ୍ରୋବ୍ଲେମ ଥିଲା ଗୋଟେ ଥରରେ ଭଗବାନ ସଲ୍ଭ କରିଦେଲେ, ତାପରକୁ ସେଇଆ। ବୁଝିପାରୁଛ ନା ନାଇଁ? ନୀତି ନିୟମକୁ ପାଳନ କରିବ। ଯେଉଁ ଗୁଡାକ ରହିଛି ଗୁଣର ପ୍ରଭାବ ଗୁଡାକ ରହିଛି, ସତ୍ଵ ରଜ ତମ ଗୁଣର ପ୍ରଭାବ ରହିଛି, ରଜ ଗୁଣ ତମ ଗୁଣ ତ୍ୟାଗ କରିବ। ନିଷେଧ ବିଧି ନିଷେଧକୁ ତ୍ୟାଗ କରିବ, ପାପ ବୃତ୍ତିକୁ ତ୍ୟାଗ କରିବ। ଏହା ନିହାତି ଆବଶ୍ୟକ। ଭଗବାନ ତ କୃପା କରିଦେଇଛନ୍ତି, କରିଦେବେ ମଧ୍ୟ। କିନ୍ତୁ ଜାଣି ଜାଣିକି ଯଦି କହିବେ ଯେ ଭଗବାନ ତ ମତେ କ୍ଷମା କରିଦେବେ, ମୁଁ ଜାଣି ତା ପାପ କରିବି, ତାର ତ ଅପରାଧ ହେଇଗଲା ଆଉ। ଆଉ ଅପରାଧ କ୍ଷାଳନ ହବନି। ବୁଝିହେଲା? ହଉ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଜୟ ଜଗନ୍नाथ बलदेव सुभद्रा महारानी की जय। जय गुरु महाराज श्री श्रीपाद, जय श्री प्रभुपाद की जय। निताय गौर प्रेमानंदे हरि हरि बोल।